ଧନ୍ୟବାଦ ଦିଏ ବିଶେଷରେ ପ୍ରଭୁଙ୍କ ଦାସ ଆଉ ପ୍ରେମ ସୂର୍ଯ୍ୟ ତୁରୁକ ସାରଙ୍କୁ ବିଶେଷ ଧନ୍ୟବାଦ ଦିଏ ମୁଁ। ଆଉ ତତ୍ସଙ୍ଗେ ସଙ୍ଗେ ପ୍ରିୟ ଭାଇ ସାବନ କୁମାର ତୁରୁଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ପ୍ରେଜ ଲର୍ଡ ଭାଇ। ଆଉ ଆପଣ ମତେ ନିମନ୍ତ୍ରଣ ଦେଲେ ଯେ ମୁଁ ୟୁଥ ଗିଭରିଂ ଫେଲୋସିପ ରେ ଆସି ପ୍ରଭୁଙ୍କ ବାକ୍ୟ ମଧ୍ୟରୁ କିଛି ଆଉ ରଖିବି, ଯଦ୍ୱାରା ମାନେ ପ୍ରଭୁଙ୍କ ବାକ୍ୟରେ ମିଳିତ ଭାବରେ ଆମେ ବଢିପାରିବା, କିଛି ଶିଖିପାରିବା। ତତ୍ସଙ୍ଗେ ସଙ୍ଗେ ଆଜିର ଏହି ୟୁଥ ଗିଭରିଂ ଫେଲୋସିପ ରେ ଆଜିର ଏହି ଫେଲୋସିପ ବା ଜୁମ୍ କାର୍ଯ୍ୟକ୍ରମରେ ଯେତେ ଜଣ ଜଡିତ ଅଛନ୍ତି ସମସ୍ତଙ୍କୁ ମୁଁ ମୋ ହୃଦୟରୁ ନମସ୍କାର ଜ୍ଞାପନ କରେ, ପ୍ରେଜ ଲର୍ଡ ଜଣାଏ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କ ଅନୁଗ୍ରହରୁ ଭଲ ଅଛନ୍ତି। ଆଉ ପ୍ରଥମ ଥର ପାଇଁ ପ୍ରଭୁ ଫେଲୋସିପ ରେ ଜଡିତ କରିଛନ୍ତି। ବିଳମ୍ବ ଆଉ କରିବାକୁ ଚାହେଁ ନାହିଁ, ସିଧାସଳଖ ବାକ୍ୟ ମଧ୍ୟକୁ ଯିବାକୁ ଚାହେଁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ବର୍ତ୍ତମାନ ଆମେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଆରାଧନା ମଧ୍ୟରେ ଆମେ ସମସ୍ତେ ସାମିଲ ହୋଇଥିଲୁ। ବର୍ତ୍ତମାନ ବାକ୍ୟ ଶୁଣିବାର ସମୟଟେ। ଆଉ ଅନେକ ପ୍ରଭୁଙ୍କର ଦାସମାନେ ଏଠାରେ ଅଛନ୍ତି, ଆଉ ପ୍ରଭୁଙ୍କ ପ୍ରିୟ ଲୋକମାନେ ଏଠାରେ ଅଛନ୍ତି। ମୋର କୌଣସି ଜ୍ଞାନ ବୁଦ୍ଧି ନାହିଁ, କିନ୍ତୁ ପ୍ରଭୁ ହିଁ ସାହାଯ୍ୟ କରନ୍ତୁ ଆମେ ମିଳିତ ଭାବରେ ଶିଖିବା। ମୁଁ ଏ ପ୍ରକାର ନୁହେଁ କି ବଡ ପ୍ରଚାରକ ଅଟେ, ମୁଁ ଆପଣଙ୍କ ସମ୍ମୁଖରେ ପ୍ରଚାର କରିବି ବା ଶିଖାଇବି। ମୋର ଏ ପ୍ରକାର କୌଣସି ଯୋଗ୍ୟତା ବା ଅଭିଜ୍ଞତା ନାହିଁ, କିନ୍ତୁ ଆମମାନେ ପ୍ରାର୍ଥନାର ସହିତ ବସିବା। ଯେ ପ୍ରକାର ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ତାଙ୍କ ଆତ୍ମାଙ୍କ ଦ୍ଵାରା ଆମମାନଙ୍କୁ ଶିଖିବା ନିମନ୍ତେ। ମୁଁ ମଧ୍ୟ ଶିଖିବା ପାଇଁ ଚାହେଁ। ଆମମାନେ ସମସ୍ତେ ଏକ ପ୍ରାର୍ଥନାର ମନୋଭାବ ନେଇ ଆମମାନେ ବସିବା। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗ ରଖିବା ପାଇଁ ଚାହେଁ, ସେଇ ପ୍ରସଙ୍ଗର ଶୀର୍ଷକ ଅଟେ ଈଶ୍ୱରଙ୍କ ଇଚ୍ଛା, the will of God. ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ପରମେଶ୍ୱରଙ୍କ ଇଚ୍ଛା ବା the will of God ଏଇ ବିଷୟରେ କିଛି ରଖିବାକୁ ଚାହେଁ। ମୁଁ ବିଶ୍ୱାସ କରେ ଏବଂ ମୁଁ ନିଶ୍ଚିତ ଭାବରେ ସୁନିଶ୍ଚିତ ଅଟେ, ଅନେକ ଥର ଆପଣମାନେ ବା ଆମମାନେ ସମସ୍ତେ ପ୍ରଭୁଙ୍କ ବିଭିନ୍ନ ଦାସମାନଙ୍କ ମୁଖରୁ ଏଇ ବାକ୍ୟ ଶୁଣିଥାଇପାରୁ, କିମ୍ବା ଆମମାନେ ଯେତେବେଳେ ଅଧ୍ୟୟନ କରୁଥିବା ସେଇ ସମୟରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ଵାରା ବା ଏଇ ପ୍ରସଙ୍ଗ ମାଧ୍ୟମରେ କଥା କହିଥାଇ ପାରନ୍ତି। କିନ୍ତୁ ମୁଁ ପ୍ରଭୁ ଯେ ପ୍ରକାର ମତେ ଚାଳନା ଦେଇଛନ୍ତି ସେହି ଅନୁସାରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଗୋଟେ ଖ୍ରୀଷ୍ଟିଆନର ଜୀବନରେ ସବୁଠାରୁ ବଡ ବିଷୟ ହେଉଛି ଆମମାନଙ୍କର ସବୁଠାରୁ ବଡ ଏକ ଆସାଇନମେଣ୍ଟ ବା ପ୍ରଭୁଙ୍କ ଠାରୁ ଦତ୍ତ ଆମମାନଙ୍କ ସବୁଠାରୁ ବଡ ଦାୟିତ୍ୱ ହେଉଛି ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା। Praise Lord. ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ବାସ୍ତବରେ ଗୋଟେ ଖ୍ରୀଷ୍ଟିଆନ ସେ ଯେତେ ବଡ ଦାସ ହଉଥାନ୍ତୁ ନା କାହିଁକି, ଯାହା ମଧ୍ୟ ତାହାଙ୍କର ପୋଜିସନ, ଯାହା ମଧ୍ୟ ତାଙ୍କର ପ୍ରଫେସନ ହଉନା କାହିଁକି, ଯେତେବେଳେ ଆମମାନେ ଗୋଟେ ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ହେଉ ବା ଖ୍ରୀଷ୍ଟଙ୍କର ସେଇ ସ୍ୱର୍ଗ ରାଜ୍ୟର ଏକ ନାଗରିକ ଭାବରେ ଆମମାନେ ସାମିଲ ହଉ, ଈଶ୍ୱରଙ୍କର ସନ୍ତାନ ସନ୍ତତି ଭାବରେ ଆମମାନେ ଜ୍ଞାତ ହଉ, ଆମମାନଙ୍କର ପ୍ରଥମ ଆସାଇନମେଣ୍ଟ, ଆମମାନଙ୍କର ପ୍ରଥମ କାର୍ଯ୍ୟ ଯାହା ମାନେ ପ୍ରଭୁଙ୍କ ଠାରୁ ପାଇଥାଉ ତାହା ହେଉଛି ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବା। Praise Lord. ଏଇ ସମ୍ମୁଖରେ, ଏଇ ସମୟରେ ମୁଁ ଅନୁରୋଧ କରିବି, ଯଦି କେହି ସାହାଯ୍ୟ କରିବେ ତାହେଲେ ଭଲ ହବ। ମାଥିଉ ଲିଖିତ ସୁସମାଚାର 7 ପର୍ବ ତହିଁର 21 ପଦ କେହି ଜଣେ ପାଠ କରିବାରେ ସାହାଯ୍ୟ କରନ୍ତୁ। ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ ତହିଁର 21 ପଦ। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। Praise the Lord. Hallelujah. ଏଠାରେ ଲେଖାଯାଏ ଯେ ଆମମାନେ ଯେତେ ଲୋକ ପ୍ରଭୁ ପ୍ରଭୁ ବୋଲି କହୁଛୁ, ଆମମାନେ ମୁଖରେ ପ୍ରଭୁଙ୍କୁ ଡାକୁଅଛୁ, କିନ୍ତୁ ଏଇ ସମସ୍ତ ଲୋକ ଯେ କି ପ୍ରଭୁ ପ୍ରଭୁ ବୋଲି କହନ୍ତି, ଯେ କି ମୁଖରେ କେବଳ ସ୍ୱୀକାର କରନ୍ତି, ସେଇ ସମସ୍ତେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। ସେମାନେ ସମସ୍ତେ ସ୍ୱର୍ଗ ରାଜ୍ୟର ଅଂଶୀ ହେବେ ନାହିଁ। କିନ୍ତୁ କେଉଁମାନେ ସ୍ୱର୍ଗ ରାଜ୍ୟର ଅଂଶୀ ହେବେ? କେବଳ ସେଇ ବ୍ୟକ୍ତିମାନେ ହେବେ ଯେ କି ପରମେଶ୍ୱରଙ୍କର ଇଚ୍ଛା ସାଧନ କରନ୍ତି। ଯେଉଁମାନେ କି ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରନ୍ତି, କେବଳ ସେମାନେ ହିଁ ସ୍ୱର୍ଗ ରାଜ୍ୟର ଅଂଶୀ ହେବେ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମମାନେ ଅନେକ ଥର ଭାବିଥାଉ ଯେ ମୁଁ ଖ୍ରୀଷ୍ଟିଆନ ହେଇଗଲି, ମୁଁ ବାପ୍ତିସ୍ମ ନେଲି, ମୁଁ ସବୁଦିନ ଚର୍ଚ୍ଚ ଯାଉଛି, ମୁଁ ବଡ ବଡ ସଭାକୁ ଯାଉଛି, ପରମେଶ୍ୱରଙ୍କର ବଡ ବଡ ଦାସମାନଙ୍କ ସହିତ ମୁଁ ପରିଚିତ ଅଛି, ଆଉ ମୋ ପାଖରେ ଆତ୍ମାଙ୍କର ବରଦାନ ଅଛି, ଆଉ ମୋ ପାଖରେ ଅନେକ ବାଇବେଲର ଜ୍ଞାନ ଅଛି, ତ ମୁଁ ନିଶ୍ଚିତ ଭାବରେ ସହଜରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବି। କିନ୍ତୁ ଏହା ଆମମାନଙ୍କର ଭୁଲ ଧାରଣା ଅଟେ। ଯଦି ଆମମାନଙ୍କୁ ବାସ୍ତବରେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଅଛି, ଆମମାନଙ୍କୁ ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ପଡିବ। Praise the Lord. ଏହି ଗୋଟେ ହିଁ ଆମମାନଙ୍କ ପାଖରେ ମାଧ୍ୟମ ଅଟେ, ଗୋଟେ ହିଁ ଆମମାନଙ୍କ ପାଖରେ ଲାଇସେନ୍ସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମମାନେ ପରମେଶ୍ୱରଙ୍କର ଇଚ୍ଛା, ସେଇ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଇଚ୍ଛା ଯେ ପର୍ଯ୍ୟନ୍ତ ସାଧନ କରିନାହୁଁ, ଆମମାନେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟର ଅଂଶୀ ହେବା ନାହିଁ। ଆମମାନଙ୍କର ଲକ୍ଷ୍ୟ କଣ ଅଟେ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ? ସ୍ୱର୍ଗ ରାଜ୍ୟକୁ ଯିବା। ପ୍ରେଜ ଲର୍ଡ। କେହି କହିପାରିବେ ନାହିଁ ଯେ ମୁଁ ଖାଲି ପ୍ରାର୍ଥନା ଏମିତି ଯାଉଛି, ମୋର ସାଙ୍ଗମାନେ ଯାଉଛନ୍ତି, ଏମିତି ମୁଁ ଚାଲି ଯାଉଛି, କିମ୍ବା ମୋର ପରିବାର ସମସ୍ତେ ଖ୍ରୀଷ୍ଟିଆନ, ତ ଆମେ ଏମିତି ସଭା ସମିତି ଯାଉଛୁ, ଏମିତି ପ୍ରାର୍ଥନା ଆରାଧନା କରୁଛୁ, ବାଇବେଲ ପଢୁଛୁ, ଏ ପ୍ରକାର ଆମମାନେ କହିପାରିବା ନା। ଆମମାନଙ୍କର ଗୋଟେ ଲକ୍ଷ୍ୟ ହେଲା, ଜୀବନରେ ଆମମାନେ ଯେତେ ଦିନ ବଞ୍ଚିବା, କିନ୍ତୁ ମୃତ୍ୟୁର ପରବର୍ତ୍ତୀ ସମୟରେ ଆମମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା। ଏହା ଆମମାନଙ୍କର ଗୋଟେ ବାସ୍ତବ ସତ୍ୟ ଅଟେ ବା ବାସ୍ତବ ଲକ୍ଷ୍ୟ ଅଟେ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଗୋଟେ କଣ୍ଡିସନ, ଗୋଟେ ସର୍ତ୍ତ ରଖାଯାଇଅଛି। ସମସ୍ତେ ସ୍ୱର୍ଗ ରାଜ୍ୟ ଯିବେ ନାହିଁ, କିନ୍ତୁ ଯେ କେହି ଈଶ୍ୱରଙ୍କର ଇଚ୍ଛା ପାଳନ କରେ, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ପ୍ରେଜ ଲର୍ଡ। ତହିଁର 22 ଏବଂ 23 ପଦରେ ଲେଖାଯାଏ, ଅନେକ ଲୋକ ସେଦିନ ପ୍ରଭୁଙ୍କୁ ଯାଇ କହିବେ, "ହେ ପରମେଶ୍ୱର, ହେ ଯୀଶୁ ଖ୍ରୀଷ୍ଟ, ଆମମାନେ ତ ଅନେକ ଭୂତ ଛଡାଇଅଛୁ, ତୁମ ନାମରେ ଅନେକ ଭାବବାଣୀ କହିଛୁ, ତୁମ ନାମରେ ବଡ ବଡ ଚମତ୍କାରର କାର୍ଯ୍ୟ କରିଅଛୁ, ଆମମାନେ ଦୁଷ୍ଟାତ୍ମା ମାନଙ୍କୁ ଆଉ ଦୁଷ୍ଟାତ୍ମା ଗ୍ରସିତ ଲୋକମାନଙ୍କୁ ମୁକ୍ତ କରିଅଛୁ, ସୁସ୍ଥତାର କାର୍ଯ୍ୟ କରିଅଛୁ, ଅନେକ ଚମତ୍କାର କରିଅଛୁ। ଆମମାନଙ୍କର ଛାଇ ପଡିଲେ ଲୋକମାନେ ପଡି ଯାଉଥିଲେ, ଆମମାନେ ହାତ ରଖିବା ସମୟରେ ଲୋକମାନେ କଣ କରି ଯାଉଥିଲେ ନା ପଡି ଯାଉଥିଲେ, ପବିତ୍ର ଆତ୍ମାଙ୍କର ଅଭିଷେକରେ ଭରି ଯାଉଥିଲେ।" କିନ୍ତୁ ପ୍ରଭୁ କହିବେ, "ମୁଁ ତୁମମାନଙ୍କୁ ଜାଣେ ନାହିଁ, ମୋ ସମ୍ମୁଖରୁ ଦୂର ହୁଅ।" ଥରେ ଚିନ୍ତା କରିବେ ଦେଖିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆମମାନେ ନିଜକୁ ସେଇ ସ୍ଥାନରେ ବାସ୍ତବରେ ଆଜି ରଖି ଦେଖିବା, ଥରେ ସମୀକ୍ଷା କରିବା। ମୁଁ ଯଦି ଚିନ୍ତା କରିବି, ମୁଁ ଜନ୍ମଗତ ଖ୍ରୀଷ୍ଟିଆନ ଅଟେ, ବାପ୍ତିସ୍ମ ନେଲା ପରେ ମୁଁ ସବୁ ନିତ୍ୟ ଚର୍ଚ୍ଚ ଯାଉଛି ବା ରବିବାର ଉପାସନା ଯାଉଛି, ସଭା ସମିତିକୁ ଯାଉଛି, ପ୍ରାର୍ଥନା କରୁଛି ବା ଆରାଧନା କରୁଛି। ଆମମାନେ ସମସ୍ତେ ଚିନ୍ତା କରିବା, ହୋଇପାରେ ପ୍ରଭୁ ଆମମାନଙ୍କୁ ଅନେକଙ୍କୁ ଅନେକ ଦାନ ଦେଇଥାଇ ପାରନ୍ତି, ଆମମାନେ ପ୍ରଭୁଙ୍କର ଦାନରେ ବଢିଥାଇ ପାରୁ, କିନ୍ତୁ ଶେଷରେ ଯଦି ପ୍ରଭୁ କହିବେ, "ମୋ ଠାରୁ ଦୂର ହୁଅ, ତୁମେ ସ୍ୱର୍ଗ ରାଜ୍ୟର ଅଂଶୀ ହେବ ନାହିଁ," ସେଇ ସମୟରେ ଆମମାନଙ୍କୁ କି ପ୍ରକାର ଲାଗିବ, ଥରେ ଚିନ୍ତା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ହୋଇପାରେ ତୁମେ ମାନେ ବଡ ବଡ ଚମତ୍କାର କାର୍ଯ୍ୟ କରିଅଛ, ହୋଇପାରେ ତୁମେ ମାନେ ବଡ ବଡ ହିଲିଂ ର କାର୍ଯ୍ୟ କରିଅଛ, ପ୍ରଫେସି କରିଅଛ, ଭାବବାଣୀ କହିଅଛ, ତୁମମାନଙ୍କ ଦ୍ଵାରା ଲୋକମାନେ ବହୁତ ପ୍ରଭାବିତ ଅଟନ୍ତି, ଜଗତରେ ରହିବା ସମୟରେ ତୁମେ ଅନେକ ନାମ, ଧନ, ସମ୍ମାନ କମାଇଅଛ, ପ୍ରଭୁଙ୍କର ମହାନ ଦାସ ଭାବରେ ତୁମେ ସୁପରିଚିତ ଅଛ, କିନ୍ତୁ ମୁଁ ତୁମମାନଙ୍କୁ ଜାଣେ ନାହିଁ। କାରଣ ତୁମେ ମାନେ ଏଇ ସମସ୍ତ ବିଷୟ କରିଅଛ ସତ କଥା, କିନ୍ତୁ ଏହା ତୁମେ ମାନେ ଈଶ୍ୱରଙ୍କର ଇଚ୍ଛା ଦ୍ଵାରା କରିନାହ। ଏହା ତୁମେ ମାନେ ଈଶ୍ୱରଙ୍କର ଇଚ୍ଛା ପାଳନ ସକାଶ କରିବା ମନୋଭାବ ନେଇ କରିନାହ। ଅନେକ ଆଜି ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି ନିଜର ମର୍ଯ୍ୟାଦାକୁ, ନିଜର ଆଉ ପରିଚୟକୁ ବଢାଇବା ନିମନ୍ତେ। କିନ୍ତୁ ବାସ୍ତବରେ କଣ ଆମମାନେ ଯେତେ ମଧ୍ୟ ଆତ୍ମିକ ଜୀବନରେ ବଢୁଅଛୁ, ପରମେଶ୍ୱରଙ୍କର ଇଚ୍ଛା ଅଛି କି? ଆମମାନେ ଥରେ ଚିନ୍ତା କରିବା। ଆମମାନେ ଥରେ ଚିନ୍ତା କରିବା ଦରକାର ଯେ ପରମେଶ୍ୱରଙ୍କର ଇଚ୍ଛା ଆମମାନଙ୍କ ଜୀବନରେ ରହିଅଛି କି? ତ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଯେ ଆମମାନଙ୍କର କର୍ତ୍ତବ୍ୟ ହଉଛି ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବା। ପ୍ରେଜ ଲର୍ଡ। ଆମମାନେ କେଉଁମାନେ ପରମେଶ୍ୱରଙ୍କର ଇଚ୍ଛା ସାଧନ କରିଥାନ୍ତି ବା କେତେବେଳେ ଆମମାନେ ଜଣଙ୍କର ଇଚ୍ଛା ସାଧନ କରିବା? ଯେତେବେଳେ ଆମମାନେ ଜଣକୁ ପ୍ରେମ କରୁ, ଯେତେବେଳେ ଆମମାନେ ଜଣକୁ ଭଲ ପାଇଥାଉ, ଯେତେବେଳେ ପ୍ରେମ କରିଥାଉ, ଯେତେବେଳେ ଆମମାନେ ଜଣକୁ ସ୍ନେହ କରିଥାଉ, ସେଇ ସମୟରେ ତାଙ୍କ ଇଚ୍ଛା ଆମମାନେ ପାଳନ କରିଥାଉ। କଣ ପାଇଁ? ଆମମାନଙ୍କର ଗୋଟେ ଆକାଂକ୍ଷା ଥାଏ, ଗୋଟେ ଇଚ୍ଛା ଥାଏ ଯେ କାଳେ ସେ ସନ୍ତୁଷ୍ଟ ହେବେ। ପ୍ରେଜ ଲର୍ଡ। ଆମମାନଙ୍କର ଯୋଉ ପ୍ରିୟ ସାଙ୍ଗମାନେ ରହିଛନ୍ତି, ଆମମାନଙ୍କର ଯୋଉ ପ୍ରିୟ ବନ୍ଧୁମାନେ, ହୋଇପାରେ ଆମମାନଙ୍କର ପିତା ମାତା, ହୋଇପାରେ ଆମମାନଙ୍କର ପାଳକ, ଯେ କେହି ହୁଅନ୍ତୁ ନା କାହିଁକି, ଆମମାନେ ସଦା ସର୍ବଦା ଚେଷ୍ଟା କରିଥାଉ କି ଆମମାନେ ତାହାଙ୍କ ମନକୁ ପାଇଲା ପରି କାମ କରିବା। ପ୍ରେଜ ଲର୍ଡ। ଯେପରିକି ସେ ସନ୍ତୁଷ୍ଟ ହେବେ। ଆମମାନେ ପରମେଶ୍ୱରଙ୍କର ଇଚ୍ଛା ଏଥିପାଇଁ ପାଳନ କରିବା ଦରକାର ଯେ ଆମମାନେ ପରମେଶ୍ୱରଙ୍କୁ ପ୍ରେମ କରୁଛୁ। ଯଦି ଆମେ ବାସ୍ତବରେ ପରମେଶ୍ୱରଙ୍କୁ ପ୍ରେମ କରୁଛୁ, ତାହେଲେ ନିଶ୍ଚିତ ଭାବରେ ଆମେ ପରମେଶ୍ୱରଙ୍କର ଇଚ୍ଛାକୁ ପାଳନ କରିବା। ତ ଆମମାନେ ପରମେଶ୍ୱରଙ୍କର ଇଚ୍ଛା ପାଳନ କରିବାକୁ ହେଲେ ଆମମାନଙ୍କୁ ଜାଣିବାକୁ ପଡିବ ପରମେଶ୍ୱରଙ୍କର ଇଚ୍ଛା କଣ। ପରମେଶ୍ୱରଙ୍କର ଇଚ୍ଛା କଣ, ଆମମାନଙ୍କୁ ଜାଣିବାକୁ ପଡିବ। ତ ପରେ ହିଁ ଆମମାନେ ପରମେଶ୍ୱରଙ୍କର ଇଚ୍ଛାକୁ ପାଳନ କରିପାରିବା। ପ୍ରେଜ ଲର୍ଡ। ତ ପରମେଶ୍ୱରଙ୍କର ଇଚ୍ଛାକୁ ଆମେ କିପରି ଜାଣିବା, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ? ରୋମିଓ 12ର 2 ଅଧ୍ୟାୟରେ 2 ପଦରେ ଲେଖାଯାଏ। ରୋମିଓ 12 ପର୍ବ, ତହିଁର 2 ପଦ। ଏଠାରେ ଲେଖାଯାଏ, "ତୁମେ ମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେ ମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହୁଅ।" ପ୍ରେଜ ଦ ଲର୍ଡ। ପରମେଶ୍ୱରଙ୍କର ଇଚ୍ଛାକୁ ଆମେ କିପରି ଜାଣିବା? ଆମମାନେ ତ ସାଙ୍ଗସାଥିକୁ ପଚାରି କହିପାରିବା କି ଭାଇ, ତମର ଇଚ୍ଛା କଣ, ତମର ପସନ୍ଦ କଣ, ଆମମାନେ ପଚାରିଥାଉ। ତ ପରମେଶ୍ୱରଙ୍କର ଇଚ୍ଛା ଜାଣିବାକୁ ହେଲେ ଆମମାନଙ୍କୁ କଣ କରିବାକୁ ପଡିବ? ଏଠାରେ ଲେଖାଯାଏ, ପରମେଶ୍ୱରଙ୍କର ଇଚ୍ଛା କଣ? ପରମେଶ୍ୱରଙ୍କର ଇଚ୍ଛା କି ପ୍ରକାର ଅଟେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ? ପରମେଶ୍ୱରଙ୍କର ଇଚ୍ଛା ଉତ୍ତମ ଅଟେ। ପରମେଶ୍ୱର ଚାହାନ୍ତି ଆମେ ଉତ୍ତମ ବିଷୟ ସବୁ କରୁ। ପରମେଶ୍ୱର ଚାହାନ୍ତି ଆମମାନେ ତାହାଙ୍କର ଇଚ୍ଛା ଅର୍ଥାତ୍ ସୁଗ୍ରାହ୍ୟ ବିଷୟ କରିବା, ଯାହା ପରମେଶ୍ୱରଙ୍କ ନିକଟରେ ଗ୍ରହଣ ଯୋଗ୍ୟ ହେବ। ପୁଣି ପରମେଶ୍ୱରଙ୍କର ଇଚ୍ଛା କି ପ୍ରକାର ଅଟେ? ସିଦ୍ଧ ଅଟେ। Praise the Lord। ପରମେଶ୍ୱର ପ୍ରତିଟି ଜିନିଷରେ ପରଫେକ୍ସନ କୁ ଚାହାନ୍ତି, ସିଦ୍ଧତାକୁ ଚାହାନ୍ତି, କାରଣ ପରମେଶ୍ୱରଙ୍କର ବାକ୍ୟ ସିଦ୍ଧ ଅଟେ, ପରମେଶ୍ୱରଙ୍କର ବ୍ୟବସ୍ଥା ସିଦ୍ଧ ଅଟେ, ତାଙ୍କର ପ୍ରେମ ମଧ୍ୟ ସିଦ୍ଧ ଅଟେ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ସେ ଆମମାନଙ୍କ ମଧ୍ୟରେ ସିଦ୍ଧତାକୁ ଚାହାନ୍ତି। ତ ଏଇ ପରମେଶ୍ୱରଙ୍କର ଯେଉଁ ଉତ୍ତମ, ସୁଗ୍ରାହ୍ୟ ଆଉ ସିଦ୍ଧ ଏଇ ଇଚ୍ଛା ଆମମାନେ କିପରି ଜାଣିବା? ତହିଁର ତଳ ଅଂଶରେ ଲେଖାଯାଏ, ଆପଣା ଆପଣା ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହବା। Praise the Lord। ଆମମାନେ ଯେପର୍ଯ୍ୟନ୍ତ ଆମମାନେ ପରିବର୍ତ୍ତନ ହେଇନ, ମନକୁ ପରିବର୍ତ୍ତନ କରିବାର ଅଛି। ହୋଇପାରେ ଆଜି ଆମେ ଦେଖିବା, ଯଦି ଜଗତ ଏତେ ଆଧୁନିକ ହେଇଗଲାଣି, ଆମମାନଙ୍କର ବେଶ ପୋଷାକ ଧୀରେ ଧୀରେ ପରିବର୍ତ୍ତନ ହେଇଗଲା। Praise the Lord। ଆମମାନଙ୍କର ବେଶ ପୋଷାକ, ଆଗରେ ଯୋଉ ପ୍ରକାର ପୋଷାକ ଲୋକମାନେ ପିନ୍ଧୁଥିଲେ, ଏବେ ଆଉ ପିନ୍ଧୁ ନାହାନ୍ତି। ସେଇ ପ୍ରକାର ଷ୍ଟାଇଲ ସବୁ ଚେଞ୍ଜ ହେଇଯାଉଛି। ଆମମାନେ ଯେ ପ୍ରକାର ଗାଡି ସବୁ ଆଗରେ ଦେଖୁଥିଲୁ, ଏବେ ଆଉ ସେଇ ଗାଡି ଦେଖାଯାଉନି। ଆଗରେ ଯୋଉ ପ୍ରକାର ଘର ସବୁ ଦେଖାଯାଉଥିଲା, ଏବେ ଆଉ ଦେଖାଯାଉନି। ସବୁ ଜିନିଷର ପରିବର୍ତ୍ତନ ହଉଛି। କିନ୍ତୁ ଆମମାନଙ୍କୁ ପରମେଶ୍ୱରଙ୍କର ଇଚ୍ଛା ଜାଣିବାକୁ ହେଲେ ମନର ନୂତନୀକରଣ କରିବାକୁ ପଡିବ। ଆମମାନଙ୍କର ମନକୁ, we have to renew our minds। Praise the Lord। ଆମମାନଙ୍କର ମନକୁ ଆମମାନଙ୍କୁ ନୂତନୀକରଣ କରିବା ଦରକାର। ଆମମାନଙ୍କର ମନ କି ପ୍ରକାର ହେବା ଦରକାର? ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ସେ ପ୍ରକାର ମନ ହେବା ଦରକାର। Praise the Lord। Hallelujah। ଏଠାରେ କୌଣସି ଅନ୍ୟ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଉ ନାହିଁ କି ତୁମ ପାଳକଙ୍କର ମନ ପରି ତୁମର ମନ ହଉ, ତୁମର ପିତା କି ମାତାଙ୍କ ପରି ତୁମର ମନ ହଉ, ତୁମ ସାଙ୍ଗସାଥୀଙ୍କ ପରି ମନ ହଉ, ଏ ପ୍ରକାର ଲେଖାଯାଏନି। କିନ୍ତୁ ଲେଖାଯାଏ, ତୁମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯେ ପ୍ରକାର ଥିଲା, ସେଇପରି ଯଦି ମନ ଆମମାନଙ୍କର ଅଟେ, ଆମମାନେ ବାସ୍ତବରେ ଜାଣିପାରିବେ ଯେ ଆମମାନଙ୍କର ମନ ନୂତନୀକୃତ ହୋଇସାରିଛି। Praise the Lord। ଆଉ କି ପ୍ରକାର ଜାଣିବା ଯେ ପରମେଶ୍ୱରଙ୍କର ଇଚ୍ଛା କଣ ଅଟେ? ପରମେଶ୍ୱରଙ୍କର ଇଚ୍ଛା ଜାଣିବାର ଆଉ ଗୋଟିଏ ମାଧ୍ୟମ ଅଟେ, ଆମମାନେ ତାହାଙ୍କ ସହିତ ସମୟ ବିତାଇବାକୁ ପଡିବ। Praise the Lord। ପରମେଶ୍ୱରଙ୍କର ଇଚ୍ଛା କଣ ଜାଣିବାକୁ ହେଲେ ଆମମାନଙ୍କୁ ତାହାଙ୍କ ସହିତ ସମୟ ବିତାଇବାକୁ ପଡିବ। ଆମମାନେ ଯଦି ଜଣଙ୍କର ଇଚ୍ଛା ଜାଣିବାର ଅଛି, ମୁଁ ଏବେ କହିପାରିବି ନାହିଁ ସାବନ ଭାଇଙ୍କର ଇଚ୍ଛା କଣ ଅଟେ, ସେ କେଉଁ ପ୍ରକାର ପୋଷାକ ଇଚ୍ଛା କରନ୍ତି, ମୁଁ ଜାଣିପାରିବି ନାହିଁ, ମୁଁ କହିପାରିବି ନାହିଁ, କାରଣ ମୁଁ ତାଙ୍କ ସହିତ ଏତେ ଘନିଷ୍ଠ ନାହିଁ। ହୋଇପାରେ ମୋର ତାଙ୍କ ସହିତ ଆତ୍ମିକ ସମ୍ପର୍କ ଅଛି, ମୁଁ ତାଙ୍କୁ ଜାଣେ, ତାଙ୍କର ପରିଚୟକୁ ଜାଣେ, କିନ୍ତୁ ତାଙ୍କର ଘନିଷ୍ଠ ବିଷୟ ବା ତାଙ୍କର ଅନ୍ତରରେ ଥିବା ବିଷୟକୁ ମୁଁ ଜାଣି ନାହିଁ। କେତେବେଳେ ଜାଣିବି? ଯେତେବେଳେ ମୁଁ ପ୍ରତିଦିନ ତାଙ୍କ ସହିତ ସମୟ ବିତାଇବି, ଯେତେବେଳେ ମୁଁ ପ୍ରତିଦିନ ତାଙ୍କ ସହିତ ଯଥେଷ୍ଟ ସମୟ ବିତାଇବି। ସେ କଣ ଖାଇବାକୁ ଚାହାନ୍ତି, ସେ କଣ ପିନ୍ଧିବାକୁ ଚାହାନ୍ତି, ସେ କେଉଁ ପ୍ରକାର ଲୋକମାନଙ୍କ ସହିତ ମିଶିବାକୁ ଚାହାନ୍ତି, ମୁଁ ସବୁ ଜାଣିପାରିବି। ତ ଆମମାନେ ବାସ୍ତବରେ ଯଦି ପରମେଶ୍ୱରଙ୍କ ଇଚ୍ଛା ଜାଣିବାକୁ ଚାହୁଁ, ଆମମାନେ ତାଙ୍କ ସହିତ ସମୟ ବିତାଇବାକୁ ପଡିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ନିର୍ଜନ ସ୍ଥାନ ମାନଙ୍କ ରହି ସେ ପ୍ରାର୍ଥନା କରୁଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଏକାନ୍ତରେ ଯାଇକି ସେ ପ୍ରାର୍ଥନା କରୁଥିଲେ? ଏହାର କାରଣ ଏହା ଅଟେ, ସେ ପରମେଶ୍ୱରଙ୍କର ଇଚ୍ଛାକୁ ଜାଣିବାକୁ ଚାହୁଁଥିଲେ। Praise the Lord। ଦିନେ ସେ ରାତ୍ରି ଯାକ ଯାଇ, ଦିନ ସାରା ସେ ସେବା କାର୍ଯ୍ୟ କଲେ ଓ ଭୂତ ମାନଙ୍କୁ ଛଡାଇଲେ, ରୋଗୀ ମାନଙ୍କୁ ସୁସ୍ଥ କଲେ ଏବଂ ରାତ୍ରି ସାରା ସେ କଣ କରୁଛନ୍ତି ନା ପ୍ରାର୍ଥନାର ସମୟ ବିତାଉଛନ୍ତି। ପୁଣି ତହିଁ ଆର ଦିନ ସକାଳେ ସେ ଯାଇ କଣ କରୁଛନ୍ତି? 12 ଜଣ ଶିଷ୍ୟକୁ ମନୋନୀତ କରୁଛନ୍ତି। ମୁଁ ଏ ପ୍ରକାର ଚିନ୍ତା କରେ, ସେ ରାତି ସାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚିତ ଭାବରେ ପଚାରିଥିବେ, "ପ୍ରଭୁ, ମୋର ଆଗାମୀ ଦିନର କାର୍ଯ୍ୟ କଣ ହବ? ମୁଁ କାହାକୁ ନିଜର ଶିଷ୍ୟ କରି ବାଛିବି?" ପ୍ରଭୁ କହିଥିବେ, "ନାଇଁ, ତୁମେ ଏମାନଙ୍କୁ ବାଛ। ନାଇଁ, ତୁମର ଆଗାମୀ ଦିନର ଆସାଇନମେଣ୍ଟ ଏହା ଅଟେ। ତୁମ ନିମନ୍ତେ କାଲିର ଟାଇମ ଟେବୁଲ ଏହା ଅଟେ।" ପ୍ରଭୁ ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ଠାରୁ ବା ପିତା ପରମେଶ୍ୱରଙ୍କ ଠାରୁ ସେ ବିଷୟ ସବୁ ଜାଣିବାକୁ ଚାହୁଁଥିବେ। ସେଥିପାଇଁ ସେ କଣ କରୁଥିଲେ ନା ତାହାଙ୍କ ପିତାଙ୍କ ସହିତ ଅଧିକରୁ ଅଧିକ ସମୟ ବିତାଉଥିଲେ। ଆଜି ଆମମାନେ ପ୍ରାର୍ଥନାରେ ସମୟ ବିତାଇବାର ଅଛି। ଆଜି ଆମମାନେ ପରମେଶ୍ୱରଙ୍କର ଉପସ୍ଥିତିରେ ରହିବାର ଅଛି। ତେବେ ଯାଇ ପ୍ରଭୁ ଆମମାନଙ୍କୁ କହିବେ ଯେ ବାସ୍ତବରେ ସେ କଣ ଚାହାନ୍ତି, ବାସ୍ତବରେ ତାଙ୍କ ଇଚ୍ଛା କଣ ଅଟେ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମମାନେ ଏ ପ୍ରକାର ସାଧାରଣ ଜୀବନ ଅତିବାହିତ କଲେ ଆମମାନେ କେବେ ମଧ୍ୟ ପରମେଶ୍ୱରଙ୍କ ଇଚ୍ଛା ଜାଣିପାରିବା ନାହିଁ। କିନ୍ତୁ ବାସ୍ତବରେ ଆମମାନେ ଯେତେବେଳେ ତାଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କ, ଏକ ନିବିଡ଼ ସମ୍ପର୍କ ଆମମାନେ ସ୍ଥାପନ କରିବା, ସେତେବେଳେ ଆମମାନେ କଣ କରିପାରିବା ନା ଆମମାନେ ପରମେଶ୍ୱରଙ୍କର ଇଚ୍ଛାକୁ ଜାଣିପାରିବା। ମୁଁ ଅତି ଶୀଘ୍ର ଆଉ କିଛି ପରମେଶ୍ୱରଙ୍କର ଇଚ୍ଛା କଣ ଅଟେ, ଅନେକ ଗୁଡିଏ ପ୍ରଭୁଙ୍କର ଇଚ୍ଛା ରହିଅଛି, କିନ୍ତୁ ମୁଁ ସେଥିମଧ୍ୟରୁ କେବଳ ପାଞ୍ଚ ଗୋଟି ମୁଖ୍ୟ ବିଷୟ ଆପଣ ମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ, ସମୟକୁ ଦୃଷ୍ଟି ରଖି। ମୁଁ ପଚାରିବାକୁ ଚାହେଁ, ସାବନ ଭାଇ, ମୁଁ କେତେ ସମୟ ନେଇପାରିବି? ମାନେ କେତେଟା ପର୍ଯ୍ୟନ୍ତ ମୁଁ ଯାଇପାରିବି? 6:15ରୁ 6:20 ଅଧ୍ୟାୟ ଭିତରେ ଆଉ। Okay, okay, thank you so much ଭାଇ। ଠିକ ଅଛି। ତ ପରମେଶ୍ୱରଙ୍କର ଇଚ୍ଛା କଣ ଅଟେ? ପରମେଶ୍ୱରଙ୍କର ଇଚ୍ଛା, ପ୍ରଥମ ଇଚ୍ଛା କଣ ଅଟେ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ? ଯେ ଆମେ ମାନେ ମନ ପରିବର୍ତ୍ତନ କରୁ ଏବଂ ତାହାଙ୍କ ସହିତ ଆଗମନର ସହଭାଗୀ ହଉ। ଏହା ପରମେଶ୍ୱର ଚାହାନ୍ତି। ଯଦି ଆମେ ଦେଖିବା ଦ୍ୱିତୀୟ ପିତର 3 ପର୍ବ 9 ପଦ, କେହି ଜଣେ ଯଦି ବାହାର କରୁଛନ୍ତି, ତାହେଲେ ପଢିବା ପାଇଁ ଦୟାକରି ସାହାଯ୍ୟ କରିବେ। ପ୍ରଥମ ପିତର 3 ଅଧ୍ୟାୟ ତହିଁର 9 ପଦ, ସରି, ଦ୍ୱିତୀୟ ପିତର। ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। Praise the Lord. ପରମେଶ୍ୱରଙ୍କର ଇଚ୍ଛା କଣ ଅଟେ? ଆମମାନେ ବିନଷ୍ଟ ନ ହଉ, ଆମମାନେ ମନ ପରିବର୍ତ୍ତନ କରୁ। ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ଆମମାନେ ଆଜି କହିବା, ପ୍ରଭୁଙ୍କ ସେଇ ଆଦ୍ୟ ମଣ୍ଡଳୀ ସମୟରେ ହିଁ ବା ପ୍ରଭୁଙ୍କ ସେବା କାର୍ଯ୍ୟ ଆରମ୍ଭରେ ହିଁ ପ୍ରଭୁଙ୍କର ପ୍ରଥମ ସୁସମାଚାର ବା ପ୍ରଥମ ଘୋଷଣା ଏହା ଥିଲା ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେଇ ଦିନରୁ ଯଦି ସନ୍ନିକଟ ଥିଲା, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜିର ସମୟରେ ପ୍ରଭୁଙ୍କର ରାଜ୍ୟ କେତେ ସନ୍ନିକଟ ଥିବ? ତ ପରମେଶ୍ୱରଙ୍କର ବିଳମ୍ବ କରିବାର କାରଣ କଣ ଅଟେ? ସେ କଣ ଇଚ୍ଛା କରୁଛନ୍ତି? ପରମେଶ୍ୱର ଚାହାନ୍ତି ନାହିଁ ଆମମାନେ ବିନଷ୍ଟ ହଉ। ପରମେଶ୍ୱର ଯେତେବେଳେ ଜଳ ପ୍ଲାବନ ଦ୍ଵାରା ସମଗ୍ର ମାନବ ଜାତିକୁ ଯେତେବେଳେ ବିନଷ୍ଟ କଲେ, ନୋହଙ୍କ ପରିବାରଙ୍କ ବ୍ୟତୀତ, ସେଇ ସମୟରେ ପରମେଶ୍ୱର କହୁଛନ୍ତି, "ମୁଁ ଅନୁତପ୍ତ ଅଟେ, ମୁଁ ଦୁଃଖିତ ଅଟେ।" ଏବଂ ତାପରଠୁ ପରମେଶ୍ୱର ପ୍ରତିଜ୍ଞା କରି କହୁଅଛନ୍ତି, ସେ ଏକ ନିୟମ ସ୍ଥାପନ କରି କହୁଛନ୍ତି କି ମୁଁ ଆଉ କେବେ ମଧ୍ୟ ଏ ପ୍ରକାର କାର୍ଯ୍ୟ କରିବି ନାହିଁ। ମୁଁ ଆଉ କେବେ ମଧ୍ୟ ଆପଣା ସୃଷ୍ଟ ମନୁଷ୍ୟକୁ ବିନଷ୍ଟ କରିବି ନାହିଁ। ସେ ଏଥି ସକାଶୁ ହିଁ ଆପଣା ପୁତ୍ରକୁ ପ୍ରେରଣ କଲେ। ତାଙ୍କୁ କ୍ରୁଶରେ ହତ ହେବା ପାଇଁ ମଧ୍ୟ ସେ ସମର୍ପଣ କରିଦେଲେ, ପଛାଇଲେ ନାହିଁ। କାରଣ କଣ? ସେ ଚାହାନ୍ତି, ସେ ଇଚ୍ଛା କରନ୍ତି ଯେ ଆମେ ମାନେ ପରିବର୍ତ୍ତନ ହେବା, ଆମେ ମାନେ ବିନଷ୍ଟ ନ ହେବା। ଏହା ସେ ଚାହାନ୍ତି। ଆମମାନେ ଉଦ୍ଧାର ପାଉ, ଏହା ସେ ଚାହାନ୍ତି। ଆମମାନେ ଅନନ୍ତ ଜୀବନ ପାଉ, ଏହା ସେ ଚାହାନ୍ତି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଯଦି ଆମମାନେ ଜଗତରେ ଦେଖିବା, ଆମମାନେ କେବେ ମଧ୍ୟ ଚାହିଁବା ନାହିଁ ଯେ ମୋର ବାପା କିମ୍ବା ମା, ମୋର ପୁଅ କିମ୍ବା ଝିଅ ଯଦି କହିବା, କେହି ମଧ୍ୟ ପିତାମାତା ଚାହିଁବେ ନାହିଁ ଆପଣା ପୁଅ ଝିଅ ସେମାନେ ବିନଷ୍ଟ ହୁଅନ୍ତୁ, ସେମାନେ ନଷ୍ଟ ହୁଅନ୍ତୁ। ତ ସେ ଆମମାନଙ୍କୁ ଆପଣା ରକ୍ତ ଦ୍ଵାରା କ୍ରୟ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ କି ପ୍ରକାର ଆମମାନଙ୍କୁ ବିନଷ୍ଟ ହେବା ପାଇଁ ଛାଡିଦେବେ? Praise the Lord. ସେ ପ୍ରଥମ ଇଚ୍ଛା ଏହା କରନ୍ତି ଯେ ଆମମାନେ ବିନଷ୍ଟ ହଉ, ସରି, ବିନଷ୍ଟ ନ ହଉ। ଏହା ସେ ଚାହାନ୍ତି। ଆମମାନେ ମନ ପରିବର୍ତ୍ତନ କରୁ, ଏହା ସେ ଚାହାନ୍ତି। ସେଥିପାଇଁ ସେ ବିଳମ୍ବ କରୁଛନ୍ତି। Praise the Lord. ଯଦି ଆମମାନେ ବିନଷ୍ଟ ହେବାକୁ, ଯଦି ଆମମାନେ ଦେଖିବା ବିନଷ୍ଟ ହେବା ବିଷୟ, କଣ ନ କଲେ ଆମମାନେ ବିନଷ୍ଟ ହେବା? ମନ ପରିବର୍ତ୍ତନ ନ କଲେ ବିନଷ୍ଟ ହେବା। ଯଦି ଆମମାନେ ଲୁକ 13 ଅଧ୍ୟାୟ ତହିଁର 5 ପଦ ପଢିବା, ଏଠାରେ ଲେଖାଯାଏ, "ତୁମେ ମାନେ ମନ ପରିବର୍ତ୍ତନ ନ କଲେ ବିନଷ୍ଟ ହେବ।" ଯଦି ଆମମାନେ ମନ ପରିବର୍ତ୍ତନ କରିବା ନାହିଁ, ଯଦି ଆମମାନେ ସେଇ ପୁରାତନ ସ୍ୱଭାବରେ ଜୀବନ କାଟୁଥିବା, ଆମମାନେ ବିନଷ୍ଟ ହେବା। କିନ୍ତୁ ଆମମାନଙ୍କର ପରମେଶ୍ୱର ଚାହାନ୍ତି ନାହିଁ ଯେ ଆମମାନେ ବିନଷ୍ଟ ହଉ। ସେଥିପାଇଁ ଆମମାନଙ୍କୁ କଣ କରିବାକୁ ପଡିବ? We have to repent from our sins. ଆମମାନଙ୍କୁ ଆପଣା ପାପ ଠାରୁ ମନ ପରିବର୍ତ୍ତନ କରିବାକୁ ପଡିବ। ଆମମାନଙ୍କୁ ଆପଣା ଜୀବନ ଶୈଳୀରେ ଯୋଉ ପାପ ଆଡକୁ ଅଗ୍ରସର ହଉଥିଲୁ, ଆମମାନଙ୍କର ଦିଗ ପରିବର୍ତ୍ତନ କରିବାକୁ ପଡିବ। ଆମମାନଙ୍କୁ ୟୁଟର୍ନ ନେବାକୁ ପଡିବ। ଆମମାନଙ୍କୁ ସେଇ ସ୍ଥାନରୁ ପଛକୁ ବୁଲିବାକୁ ପଡିବ ଏବଂ ସେଇ ମନ ପରିବର୍ତ୍ତନର ଏକ ପଥରେ ଯିବାକୁ ପଡିବ। Praise the Lord. ସେ ମନ ପରିବର୍ତ୍ତନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦିଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଲୁକ 13 ଅଧ୍ୟାୟର ଯଦି ଆମେ 6-9 ପଦରେ ପଢିବା, ଅତି ସୁପରିଚିତ ବିଷୟଟେ, ମୁଁ ଆଉ ପଢିବାକୁ ଚାହେଁ ନାହିଁ, ଯେ ଏକ ଡିବିରି ଗଛ ଯେତେବେଳେ ଫଳ ଫଳୁ ନାହିଁ, ସେଇ ସମୟରେ ଯୀଶୁ ଖ୍ରୀଷ୍ଟ ମାଳିକୁ କହୁଛନ୍ତି, "ଏହା ଭୂମିକୁ ଅକର୍ମଣ୍ୟ କରୁଛି, ତୁମେ ଏହାକୁ ହାଣି ପକାଅ, କାହିଁକି ନା ଏହା ମଧ୍ୟରେ ଫଳ ଆମେ ଦେଖି ପାରୁନାହୁଁ।" କିନ୍ତୁ ସେ ମାଳି କଣ କହୁଛନ୍ତି? "ଗୋଟିଏ ବର୍ଷ ସୁଯୋଗ ଦିଅନ୍ତୁ, ମୁଁ ଏହାର ଚତୁର୍ପାର୍ଶ୍ୱରେ ଖୋଳିବି, ଖତ ଦେବି, ତାକୁ ମୁଁ ଯତ୍ନ ନେବି ଏବଂ ଫଳ ଉତ୍ପନ୍ନ କରିବା ପାଇଁ ତାକୁ ମୁଁ କଣ କରିବି ନା ପ୍ରସ୍ତୁତ କରିବି।" ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ସମ୍ମୁଖରେ ଆମମାନଙ୍କର ମଧ୍ୟସ୍ଥ ହେଇ, ଆମମାନଙ୍କର ଆଡଭୋକେଟ ହେଇ, ସେ ଆମମାନଙ୍କ ନିମନ୍ତେ ପ୍ରତିଦିନ ପ୍ରଭୁ ପିତା ପରମେଶ୍ୱରଙ୍କୁ କଣ କରୁଛନ୍ତି ନା ନିବେଦନ କରୁଛନ୍ତି, "ମୋର ଏଇ ସନ୍ତାନ ପାଇଁ ଆଉ ଗୋଟେ ବର୍ଷ ଦିଅ ପ୍ରଭୁ, ଆଉ ଅଳ୍ପ ସମୟ ୟା ପାଇଁ ଦିଅ, ଆଉ କିଛି ସମୟ ଦିଅ।" ଯେ ପ୍ରକାର ସେ ବିନଷ୍ଟ ନ ହବ। କିନ୍ତୁ ଆମେ ଦିନ ପରେ ଦିନ ଅବହେଳାର ଜୀବନ କାଟୁଛୁ, ଦିନ ପରେ ଦିନ ଆମେ ପାପରେ କଣ କରୁଛୁ, ଜୀବନ ଅତିବାହିତ କରୁଛୁ। କିନ୍ତୁ ସେ ଚାହାନ୍ତି ଆମେ ବିନଷ୍ଟ ନ ହଉ, ଏଥିପାଇଁ ସେ ଆମମାନଙ୍କୁ ସୁଯୋଗ ପରେ ସୁଯୋଗ ଦଉଛନ୍ତି। ଆମମାନେ କେବଳ ମନ ପରିବର୍ତ୍ତନ କଲେ ହବ ନାହିଁ, କିନ୍ତୁ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ମଧ୍ୟ ଆମମାନଙ୍କୁ ଉତ୍ପନ୍ନ କରିବାର ରହିଛି। ପ୍ରେଜ ଲର୍ଡ, ହାଲେଲୁୟା। ଯଦି ଆମେ ମାଥ୍ୟୁ ଲିଖିତ ସୁସମାଚାର 3 ଅଧ୍ୟାୟ ତହିଁର 8 ପଦ ପଢିବା, ସେଠାରେ ଲେଖାଯାଏ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ମନ ପରିବର୍ତ୍ତନର ଉପଯୁକ୍ତ ଫଳ କଣ ଅଟେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ? ଯାହା ମାନେ ଗାଲାତୀୟରେ ଦେଖିବା 5 ଅଧ୍ୟାୟରେ, ସେଠାରେ ଶରୀରର ଫଳ ଗୁଡିକରେ ଲେଖାଯାଏ। ଯେତେବେଳେ ଆମେ ମନ ପରିବର୍ତ୍ତନ କରିନଥିଲୁ, ଶରୀରର ସବୁ କୁପ୍ରବୃତ୍ତି, କୁ ଅଭିଳାଷ ଗୁଡିକ ଯାହା ମଧ୍ୟ ବର୍ଣ୍ଣନା କରାଯାଏ, ସେଇ ସବୁ ଫଳ ଆମମାନଙ୍କ ପାଖରେ ଥିଲା। କିନ୍ତୁ ଯେତେବେଳେ ଆମେ ମନ ପରିବର୍ତ୍ତନ କରିବା, ତାହାର ଉପଯୁକ୍ତ ଫଳ ହଉଛି ଆତ୍ମାଙ୍କର ଫଳ। ପ୍ରେଜ ଦ ଲର୍ଡ, ହାଲେଲୁୟା। ଆମମାନଙ୍କ ପାଖରେ ଯଦି ଆତ୍ମାଙ୍କର ଫଳ ଦେଖାଯାଉଛି, ତାହେଲେ ଆମେ କହିପାରିବା ଆମେ ବାସ୍ତବରେ ମନ ପରିବର୍ତ୍ତନ କରିଅଛୁ। ଆମମାନଙ୍କ ପାଖରେ ମନ ପରିବର୍ତ୍ତନର ଫଳ ଅଛି ଏବଂ ସେଇ ମନ ପରିବର୍ତ୍ତନ କରିବା ସକାଶୁ ଆମେ ବିନଷ୍ଟ ହେବା ନାହିଁ, ଏବଂ ଏହା ପରମେଶ୍ୱର ଆମମାନଙ୍କ ଠାରୁ ପ୍ରଥମେ ଚାହାନ୍ତି। ଦ୍ୱିତୀୟ ଇଚ୍ଛା ପରମେଶ୍ୱର ଆମମାନଙ୍କ ଠାରୁ କଣ ଚାହାନ୍ତି? What is the will of God? ଦ୍ୱିତୀୟ ଇଚ୍ଛା ଆମେମାନେ ଯେ ପବିତ୍ର ହେବା, ଏହା ସେ ଚାହାନ୍ତି। Praise the Lord. God wants us to be holy. ପ୍ରଥମ ଥେସଲନିକୀୟ 4 ଅଧ୍ୟାୟ ତହିଁର 3 ପଦ। ପ୍ରଥମ ଥେସଲନିକୀୟ ତହିଁର 4 ଅଧ୍ୟାୟ 3 ପଦ। କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। Praise the Lord. ପରମେଶ୍ୱର କଣ ଇଚ୍ଛା କରନ୍ତି? ଯେ ଆମେମାନେ ପବିତ୍ର ହେବା, ଏହା ସେ ଇଚ୍ଛା କରନ୍ତି ନାହିଁ। ପ୍ରଭୁ କହିନାହାନ୍ତି ତୁମେ ବହୁତ ଧନବାନ ହୁଅ, ଏହା ମୋର ଇଚ୍ଛା ଅଟେ। ପ୍ରଭୁ କହିନାହାନ୍ତି ତୁମେ ବହୁତ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କର, ଏହା ମୋର ଇଚ୍ଛା ଅଟେ। ପ୍ରଭୁ କହିନାହାନ୍ତି ଯେ ଜଗତର ଚାରିଆଡେ ତୁମେ କଣ ହେଇଯାଅ, ପୁରା ଫେମସ ହେଇଯାଅ, ଏହା ପ୍ରଭୁଙ୍କର ଇଚ୍ଛା ନାହିଁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ଇଚ୍ଛା ଅଟେ ଯେ ଆମେମାନେ ପବିତ୍ର ହେବା। ପ୍ରେଜ ଦ ଲର୍ଡ। କାରଣ ସେ ପବିତ୍ର ଅଟନ୍ତି। ଯଦି ଆମେମାନେ ଦେଖିବା ପିତର, ପ୍ରଥମ ପିତର ଲେଖାଯାଏ, ପ୍ରଥମ ପିତର ଏକ ପର୍ବ ତହିଁର 16 ପଦରେ ଲେଖାଯାଏ, ତୁମେ ମାନେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର ଅଟୁ। କାରଣ କଣ ଅଟେ? ଏଥିପାଇଁ ପବିତ୍ର ହେବା ନାହିଁ ଯେ ଲୋକମାନେ ଆମକୁ ଭଲ କହିବେ, ଏଥିପାଇଁ ପବିତ୍ର ହେବା ନାହିଁ ଆମକୁ କଣ ଗୋଟେ ପୁରସ୍କାର ମିଳିବ, ଏଥିପାଇଁ ପବିତ୍ର ହେବା ନାହିଁ କି ଆମମାନଙ୍କୁ କଣ ଗୋଟେ ଆଉ ଭଲ ଗୋଟେ ଜିନିଷ ମିଳିବ, ପଦବୀ ମିଳିବ କଣ, କିନ୍ତୁ ଏଥିପାଇଁ ପବିତ୍ର ହେବା ତାର କାରଣ ହଉଛି ଆମ ମାନଙ୍କର ଆହ୍ୱାନକର୍ତ୍ତା, ଆମ ମାନଙ୍କର ପ୍ରେରଣକର୍ତ୍ତା ସେ ପବିତ୍ର ଅଟନ୍ତି, ଏଥିପାଇଁ ଆମମାନେ ପବିତ୍ର ହେବା। ପ୍ରେଜ ଦ ଲର୍ଡ। ସେ କହିଲେ ଆମେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିବା, ଅର୍ଥାତ୍ ଆମମାନେ ଯଦି କହିବା ପ୍ରତିମୂର୍ତ୍ତି ଅର୍ଥାତ୍ ତାଙ୍କର ଚକ୍ଷୁ ଯେମିତି ଆମର ଚକ୍ଷୁ, ତାଙ୍କର ନାକ କାନ ଯେମିତି ଆମର କାନ, ଠିକ ଅଛି। ଏଇଟା ଯଦି ଗୋଟେ ପରିପ୍ରେକ୍ଷୀରେ ଯଦି ଦେଖିବା ବା ଗୋଟେ ଦୃଷ୍ଟିକୋଣ, କିନ୍ତୁ ବାସ୍ତବ ଅର୍ଥ ଅଟେ ସେ ଯେମିତି ପବିତ୍ର ଆମେ ସେମିତି ପବିତ୍ର ହେବା ଦରକାର। ପ୍ରେଜ ଦ ଲର୍ଡ। ସେ ଯେମିତି ସିଦ୍ଧ ଆମେ ସେମିତି ସିଦ୍ଧ ହେବା ଦରକାର, ସେ ଯେମିତି ନମ୍ର ଆମେ ସେମିତି ନମ୍ର ହେବା ଦରକାର, ତାଙ୍କ ମଧ୍ୟରେ ଯେ ପ୍ରକାର ପ୍ରେମ ଦେଖାଯାଏ ଆମମାନଙ୍କ ମଧ୍ୟରେ ସେମିତି ପ୍ରେମ ହେବା ଦରକାର। କାରଣ କଣ? କାହିଁକି ପବିତ୍ର ହେବା? କାରଣ ସେ ପବିତ୍ର ଅଟନ୍ତି ଏବଂ ସେ ଯେହେତୁ ଆମମାନଙ୍କର ପିତା ଏବଂ ଆମମାନେ ଯେହେତୁ ତାଙ୍କର ସନ୍ତାନ, ଯଦି ଆମେ ବାସ୍ତବରେ ତାଙ୍କର ସନ୍ତାନ ଅଟୁ, ଆମମାନେ ଯଦି ଦେଖିବା ବିଜ୍ଞାନ ଅନୁସାରେ ମଧ୍ୟ ପିତା କିମ୍ବା ମାତାଙ୍କର ଏବଂ ପିତା ମାତାଙ୍କର ଉଭୟଙ୍କର କ୍ୟାରେକ୍ଟର୍ସ ବା ତାଙ୍କର ଚରିତ୍ର ଆମମାନଙ୍କ ଭିତରେ ଥାଏ। ଯଦି ମୋ କଥା ମୁଁ କହିବି, ସବୁ ଗୁଣ ନ ଆଣିଲେ ମଧ୍ୟ ମୋ ବାପା କି ଏବଂ ମାଙ୍କର କିଛି କିଛି ଗୁଣ ମୁଁ ଆଣିବି। ପ୍ରେଜ ଦ ଲର୍ଡ। ହୋଇପାରେ ତାଙ୍କର ଚାଲିବା ଷ୍ଟାଇଲ, ହୋଇପାରେ ତାଙ୍କ କଥା କହିବା ଷ୍ଟାଇଲ, ହୋଇପାରେ ତାଙ୍କର ରୂପ, ତାଙ୍କର ରେଖ, ହୋଇପାରେ ତାଙ୍କର କୌଣସି ମଧ୍ୟ ବିଷୟ ମୋ ଜୀବନରେ ଥିବ। ଯଦି ଆମେ ବାସ୍ତବରେ ପରମେଶ୍ୱରଙ୍କର ସନ୍ତାନ ବୋଲି ନିଜକୁ ଆମେ କହୁଛୁ, ତାହେଲେ ପରମେଶ୍ୱରଙ୍କର ସ୍ୱଭାବ ଆମମାନଙ୍କୁ ମଧ୍ୟ ରହିବା ଦରକାର। ସେ ଯେମିତି ପବିତ୍ର ଆମମାନେ ସେପରି ପବିତ୍ର ହେବା ଦରକାର, ଏହା ସେ ଚାହାନ୍ତି। ପ୍ରେଜ ଦ ଲର୍ଡ। ଏବଂ କାହା ପରି ପବିତ୍ର ହୁଅ ବୋଲି ଲେଖାଯାଏ ଯେ 15 ପଦରେ, ପ୍ରଥମ ପିତର 1:15 ଅନୁସାରେ, ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର ଅଟନ୍ତି ସେ ପ୍ରକାର ପବିତ୍ର ହୁଅ। କୌଣସି ମନୁଷ୍ୟ ସଦୃଶ ନୁହେଁ। ଯଦି ଆମେ ମନୁଷ୍ୟକୁ ଯଦି ଲକ୍ଷ୍ୟ କରି ଚାଲିବା, ମନୁଷ୍ୟ ସଦୃଶ ଯଦି ଆମେ କଣ କରିବା ନା ଅନୁସରଣ କରିବା, ଆମେ ଦିନେ ଝୁଣ୍ଟି ପଡିବା। ଆଜି ଅନେକ ଯଦି ଆମେ ଦେଖିବା ଆଧୁନିକ ସମୟରେ ସେଲିବ୍ରିଟିଜ ମାନଙ୍କ ଭଳିଆ କଣ ହେୟାର ଷ୍ଟାଇଲ ରଖୁଛନ୍ତି, ତାଙ୍କ ଭଳିଆ ଦେଖାଯିବା ପାଇଁ, ତାଙ୍କ ଭଳିଆ କଣ ନା ନିଜକୁ ସଜାଉଛନ୍ତି, ତାଙ୍କ ଭଳିଆ ବଡି ବନାଉଛନ୍ତି, ତାଙ୍କ ପରି ବିଭିନ୍ନ ବିଷୟକୁ କପି କରୁଛନ୍ତି। କିନ୍ତୁ ଆମମାନେ ମଧ୍ୟ ପରମେଶ୍ୱରଙ୍କୁ କପି କରିବା। ଆମମାନେ କପି କରିବା ଜଗତର ଲୋକମାନଙ୍କୁ ନୁହେଁ, କିନ୍ତୁ ପରମେଶ୍ୱରଙ୍କୁ କପି କରିବା ଦରକାର, ପରମେଶ୍ୱରଙ୍କୁ ଅନୁସରଣ କରିବା ଦରକାର। ସେ କି ପ୍ରକାର ପବିତ୍ର, ସେମିତି ପବିତ୍ର ହେବା ଦରକାର। ସେ ଯେ ପ୍ରକାର ନମ୍ର, ଆମେ ସେମିତି ନମ୍ର ହେବା। ସେ ଯେ ପ୍ରକାର ସିଦ୍ଧ, ଆମେ ସେମିତି ସିଦ୍ଧ ହେବା। ପ୍ରେଜ ଲର୍ଡ, ହାଲେଲୁୟା। ଆମମାନଙ୍କ ଜୀବନରେ ଯଦି କାହାକୁ ଅନୁସରଣ କରିବାର ଅଛି, ଯଦି କାହାକୁ ଆଦର୍ଶ କରିବାର ଅଛି, ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରେଜ ଲର୍ଡ। ଆମମାନଙ୍କର ଲକ୍ଷ୍ୟ, ଆମମାନଙ୍କର ରୋଲ ମଡେଲ, ଆମମାନଙ୍କର ଆଦର୍ଶ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେବା ଦରକାର। ଆମମାନେ ପବିତ୍ର ହେବା ଦରକାର, କାରଣ ପବିତ୍ରତା ବିନୁ ଆମମାନେ ପରମେଶ୍ୱରଙ୍କର ଇଚ୍ଛା ସାଧନ କରିପାରିବେ ନାହିଁ, ପରମେଶ୍ୱରଙ୍କର ଆଉ ଦର୍ଶନ ପାଇପାରିବା ନାହିଁ। ଏବ୍ରୀ 12:14 ଅନୁସାରେ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମମାନେ କିପରି ପବିତ୍ର ହେବା? ଈଶ୍ୱରଙ୍କର ବାକ୍ୟ ଦ୍ୱାରା ମାନେ ପବିତ୍ର ହେବା। ଯୋହନ 17:17 ଅନୁସାରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ମାନେ ପବିତ୍ର ହେବା। ପବିତ୍ର ଆତ୍ମା ଆମମାନଙ୍କୁ ପବିତ୍ର କରନ୍ତି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ଇଚ୍ଛା ଅଟେ ଯେ ଆମମାନେ ପବିତ୍ର ହଉ, କାରଣ ସେ ପବିତ୍ର ଅଟନ୍ତି ଏବଂ ଆମେମାନେ ତାହାଙ୍କର ସନ୍ତାନ ସନ୍ତତି ଅଟୁ। ଏଥି ନିମନ୍ତେ ସେ ଚାହାନ୍ତି ଯେ ଆମେମାନେ ମଧ୍ୟ ପବିତ୍ର ହଉ। ତୃତୀୟ ବିଷୟ, ପରମେଶ୍ୱରଙ୍କର ଇଚ୍ଛା କଣ? ଯେ ଆମମାନେ ପରିତ୍ରାଣ ସମ୍ବନ୍ଧୀୟ ଏବଂ ସତ୍ୟ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ ହେବା। ପ୍ରଥମ ତିମୋଥି 2:4, ପ୍ରଥମ ତିମୋଥି ତହିଁର 2:4, କେହି ଯଦି କାଢି ପାରୁଛନ୍ତି ଶୀଘ୍ର ତାହେଲେ ପଢିବେ। ଏଠାରେ ଲେଖାଯାଏ, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ପ୍ରେଜ ଲର୍ଡ। ପରମେଶ୍ୱର ଚାହାନ୍ତି ନାହିଁ ଯେ ଆମମାନେ କୌଣସି ବିଷୟରେ ଅଜ୍ଞ ଥିବା। ପରମେଶ୍ୱର ଚାହାନ୍ତି ନାହିଁ ଯେ ଆମମାନେ କଣ ମୂର୍ଖ ଲୋକ ସଦୃଶ ଥିବା। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମମାନେ ଜ୍ଞାନ ପ୍ରାପ୍ତ ହେବା। କେଉଁ ଜ୍ଞାନ ପ୍ରାପ୍ତ ହେବା ଦରକାର? ଆମମାନେ ସେହି ସତ୍ୟ ସମ୍ବନ୍ଧରେ, ସେ ପରିତ୍ରାଣ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା ଦରକାର। ପ୍ରେଜ ଲର୍ଡ। ଏଇ ଜ୍ଞାନ କଣ ପାଇଁ ଦରକାର, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ? କାରଣ ହସେୟ ଯଦି ଆମେ ଦେଖିବା, ହସେୟ ପୁସ୍ତକ ତହିଁର 4 ପର୍ବ 6 ପଦରେ ଲେଖାଯାଏ, ପରମେଶ୍ୱର କହନ୍ତି, ଆମର ଲୋକମାନେ ଜ୍ଞାନର ଅଭାବ ସକାଶେ ବିନଷ୍ଟ ହଉଛନ୍ତି। ଆଜି ଲୋକମାନେ କାହିଁକି ବିନଷ୍ଟ ହଉଛନ୍ତି? ଆଜି କାହିଁକି ଲୋକମାନେ ନା ବିଭିନ୍ନ ପ୍ରକାର ମନ୍ଦତାର ଶିକାର ହଉଛନ୍ତି? କାରଣ ସେମାନଙ୍କ ପାଖରେ ସଠିକ ଜ୍ଞାନ ନାହିଁ। ଜ୍ଞାନ ଅଛି, ଜଗତର ଜ୍ଞାନ ଭରପୁର ଅଛି, ଜଗତର ସବୁ ପାଠ ଜଣା, ଜଗତର ସବୁ ସାଇନ୍ସ ଜଣା ଅଛି ସେମାନଙ୍କୁ, କିନ୍ତୁ ବାସ୍ତବରେ ସେ ସତ୍ୟର ଜ୍ଞାନ, ସେ ପରିତ୍ରାଣର ଜ୍ଞାନ। ପୁଣି ଯଦି ଆମେ ଦେଖିବା, ଯାକୁବ 3 ପର୍ବ 17 ପଦ ଅନୁସାରେ ସେଇ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ, ଯାହାକି ପ୍ରଥମରେ ପବିତ୍ର ଅଟେ, ମୃଦୁଶୀଳ ଅଟେ, ଶାନ୍ତିପ୍ରିୟ ଅଟେ, ସେଇ ଜ୍ଞାନ ଆଜି ନାହିଁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆମମାନଙ୍କ ପାଖରେ ତ ଜ୍ଞାନ ଯଥେଷ୍ଟ ଅଛି, କିନ୍ତୁ କେଉଁ ଜ୍ଞାନ ଆମମାନଙ୍କୁ ବାସ୍ତବରେ ଦରକାର ଅଟେ, ଯେଉଁ ଜ୍ଞାନର ଅଭାବରେ କି ଆମେ ବିନଷ୍ଟ ହେଇଯିବା? ଆଜି ପରମେଶ୍ୱର ଚାହାନ୍ତି ଯେ ଆମେ ସେଇ ସତ୍ୟ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ ହଉ। ପରମେଶ୍ୱର ଚାହାନ୍ତି ଯେ ଆମେ ଜ୍ଞାନ ପ୍ରାପ୍ତ ହଉ, ସେଇ ଉର୍ଦ୍ଧ୍ୱର ଆଗତ ଜ୍ଞାନ। ନଚେତ ଆମେ ଜ୍ଞାନର ଅଭାବରେ ବିନଷ୍ଟ ହେଇଯିବା। ଏବଂ ଯେ ପ୍ରକାର ମୁଁ କହିଲି, ପରମେଶ୍ୱର ଚାହାନ୍ତି ନାହିଁ ଯେ ଆମେ ବିନଷ୍ଟ ହଉ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମମାନଙ୍କର ଜ୍ଞାନ ଆମମାନଙ୍କ ମଧ୍ୟ ରହିବା ଦରକାର। ଆମମାନେ ତ ସବୁ ଜାଣିଅଛୁ, ଆମମାନେ ରକେଟ ସାଇନ୍ସ ଆମମାନଙ୍କୁ ଜଣା, ଆମମାନଙ୍କୁ ଗ୍ରାଭିଟି ବିଷୟରେ, ଫିଜିକ୍ସ, କେମିଷ୍ଟ୍ରି ସବୁ ଆମମାନଙ୍କୁ ଜଣା, ଆମମାନେ ସବୁ ସାଇନ୍ସ ଜାଣିଛୁ, କିନ୍ତୁ ପରମେଶ୍ୱରଙ୍କର ଜ୍ଞାନ ଆମମାନଙ୍କ ପାଖରେ ଅଛି କି? Praise the Lord. ଏବଂ ପରମେଶ୍ୱରଙ୍କର ଜ୍ଞାନ କି ପ୍ରକାର ପାଇପାରିବା? ତାହାଙ୍କୁ ଭୟ କଲେ ପାଇପାରିବା। ହିତୋପଦେଶ 1:7 ଅନୁସାରେ ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେତେବେଳେ ଆମେ ତାଙ୍କୁ ଭୟ କରିବା, ସେଇ ସମୟରେ ସେ ଆମମାନଙ୍କୁ ଜ୍ଞାନ ଦେବେ ଏବଂ ସେଇ ଜ୍ଞାନ ଆମମାନଙ୍କୁ ବିନଷ୍ଟରୁ କଣ କରିବ ନା ମୁକ୍ତ କରିବ। ସେ ବିନାଶର ପଥରୁ ଆମମାନଙ୍କୁ ମୁକ୍ତ କରିବ, ଏହା ସେ ଚାହାନ୍ତି। ପ୍ରେଜ ଦ ଲର୍ଡ। ପରମେଶ୍ୱରଙ୍କର ଚତୁର୍ଥ ଇଚ୍ଛା ଆମମାନଙ୍କ ପ୍ରତି କଣ ଅଟେ? ମୀଖା 6:8 ଅନୁସାରେ ଆମେ ଦେଖିବା। ମୀଖା 6:8, ଏଠାରେ ଲେଖାଯାଏ, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇ ଅଛନ୍ତି। ନ୍ୟାୟାଚରଣ, ଦୟା ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡା ସଦାପ୍ରଭୁ ଆଉ ତୁମ ଠାରୁ କଣ ଚାହାନ୍ତି? ପ୍ରେଜ ଲର୍ଡ। ଅନେକ ସମୟରେ ଆମମାନେ କଣ କନଫ୍ୟୁଜ ହେଇଯାଉ, ଆମମାନେ ବ୍ୟତିବ୍ୟସ୍ତ ହେଇଯାଉ। ପ୍ରଭୁ ମୋ ଠାରୁ କଣ ଚାହାନ୍ତି? ବୋଧେ ବେଶୀ ବେଶୀ ଦଶମାଂଶ ଦେଲେ ପ୍ରଭୁ ଖୁସି ହେଇଯିବେ, ବୋଧେ ସବୁ ସଭା ସମିତି ମୁଁ ଯାଇ ଆଟେଣ୍ଡ କରିଦେଲେ, ଘଣ୍ଟା ଘଣ୍ଟା ମୁଁ ପ୍ରାର୍ଥନା ଆରାଧନା କରିବି, ପୁରା ଭଲରେ ନିଜର ବେଶ ପୋଷାକ ପବିତ୍ର ଲୋକ ପରି କରିବି, ଏହା ସେ ଇଚ୍ଛା କରନ୍ତି ବୋଲି ଆମେ ଭାବୁଛୁ। କିନ୍ତୁ ସମସ୍ତ ବିଷୟ କଣ ଅଟେ? ସେକେଣ୍ଡାରୀ ଅଟେ, ଦ୍ୱିତୀୟ ବିଷୟ ଅଟେ। କିନ୍ତୁ ପ୍ରାଥମିକ ବିଷୟ ସେ କଣ ଚାହାନ୍ତି ଆମ ଠାରୁ? ସେ ଚାହାନ୍ତି ଯେ ନ୍ୟାୟାଚରଣ ନ୍ୟାୟ ଅନୁସାରେ ଆଚରଣ କରିବା ଦରକାର। Praise the Lord. ଆମମାନେ ଦେଖୁଛୁ, ଆଜି ଜଗତର ଅନ୍ୟାୟ ଅନୀତି ଭରି ରହିଛି। ସତକୁ ମିଛ, ମିଛକୁ ସତ କରିବାର ଲୋକମାନେ ପୁରା ମାହିର ଅଛନ୍ତି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଦୟା ଭଲ ପାଇବା, ଦୟା କରିବା ଅଲଗା, ଦୟା କରିବା ଭଲ ପାଇବା ଅଲଗା। ଅନେକ ଲୋକମାନେ ଦୟା କରନ୍ତି, କିନ୍ତୁ ଆମମାନେ ଦୟାକୁ ଭଲ ପାଇବାର ଅଛି। ଦୟା କରିବା ସଙ୍ଗେ ସଙ୍ଗେ ଦୟାକୁ ଭଲ ପାଇବା। କେହି ଜଣେ ଯେତେବେଳେ ଅନ୍ୟକୁ ଦୟା ଦେଖାଏ, ଆମେ କଣ ତାକୁ ତିରସ୍କାର କରିଥାଉ, ତାକୁ ଅପମାନ କରିଥାଉ। ଇଏ ଦେଖେଇ ହଉଛି, ଇଏ ଏମିତି ହଉଛି, ସେମିତି ହଉଛି। ଆମମାନେ ଦୟାକୁ ଭଲ ପାଇବା ଦରକାର, କାରଣ ଆମମାନଙ୍କର ପରମେଶ୍ୱର ଦୟାଳୁ ଅଟନ୍ତି ଏବଂ ସେ ଆମମାନଙ୍କ ଠାରୁ ମଧ୍ୟ ଚାହାନ୍ତି ଯେ ଆମମାନେ ଯେ ଦୟାକୁ ଭଲ ପାଇବା ଆଉ ନମ୍ର ଭାବରେ ଆମମାନଙ୍କ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ନମ୍ର ଭାବରେ। କାରଣ ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି, ଗର୍ବୀର ଶୃଙ୍ଗକୁ ସେ କାଟି ପକାଇବେ, ଗୀତ ସଂହିତାରେ ଲେଖା ଅଛି। କିନ୍ତୁ ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି, ଯେ ପ୍ରକାର ମରିୟମ ଅନୁଗ୍ରହ ପ୍ରାପ୍ତ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ସେ ଆମମାନଙ୍କ ଠାରୁ ଚାହାନ୍ତି, ଯେ ପ୍ରକାର ଆମମାନେ ନ୍ୟାୟାଚରଣ କରିବା, ଯେ ପ୍ରକାର ଆମମାନେ ଦୟା ଭଲ ପାଇବା ଏବଂ ଯେ ପ୍ରକାର ଆମମାନେ ନମ୍ର ଭାବରେ ଆମମାନଙ୍କ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ଏହା ସେ ଚାହାନ୍ତି। Praise the Lord. ପୁଣି ଆଗାମୀ ଇଚ୍ଛା ମୁଁ କହିବି। ମୁଁ ଶୀଘ୍ର ମତେ ଦିଆଯାଇଥିବା ସମୟ ଅନୁସାରେ ମୁଁ ଶେଷ କରିବାକୁ ଚାହେଁ। ପଞ୍ଚମ ବିଷୟ, ଶେଷ ବିଷୟ, ଯାହା ମୁଖ୍ୟ ବିଷୟ ମୁଁ କହିବାକୁ ଚାହେଁ, ପରମେଶ୍ୱର ଚାହାନ୍ତି ଆମମାନେ ସର୍ବ ଅବସ୍ଥାରେ ତାଙ୍କୁ ଧନ୍ୟବାଦ ଦେବା। ପ୍ରଥମ ଥେସଲନିକୀୟ 5 ପର୍ବ ତହିଁର 18 ପଦ। ପ୍ରଥମ ଥେସଲନିକୀୟ ତହିଁର 5 ପର୍ବ 18 ପଦରେ ଲେଖାଯାଏ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ। ତହିଁର 17 ପଦ ଦୟାକରି ପଢିବେ। ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। Praise the Lord. ଏଠାରେ ଲେଖାଯାଏ, 18 ପଦରେ ଲେଖାଯାଏ କଣ? ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ। ଅଭିମତ ଅର୍ଥାତ୍ ହଉଛି ଇଚ୍ଛା। ପ୍ରଭୁ ଆମମାନଙ୍କ ଠାରୁ କଣ ଚାହାନ୍ତି? ଆମମାନେ ଯେ ସର୍ବ ଅବସ୍ଥାରେ ଧନ୍ୟବାଦ ଦେବା। କାରଣ ପ୍ରଭୁ ଆମମାନଙ୍କୁ ଚେତନା ଦେବା ପାଇଁ ଚାହାନ୍ତି। ସେ ଇସ୍ରାଏଲ ଲୋକମାନେ ଯେତେବେଳେ ମିଶରରୁ ବାହାରିକି ଆସୁଥିଲେ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ସେମାନେ ପରମେଶ୍ୱରଙ୍କ ଠାରେ କୃତଜ୍ଞ ନଥିଲେ, ଅସନ୍ତୁଷ୍ଟ ଥିଲେ। ଯେତେବେଳେ ସୁଫ ସମୁଦ୍ର ପାରି ହେଇ ଆସିଲେ, ତାପରେ ଜଳର ଅଭାବ ଦେଖାଗଲା, ସେଠାରେ ବଚସା କଲେ, ତୁମେ କଣ ଆମମାନଙ୍କୁ ଏଠାରେ ମାରିବାକୁ ଆଣିଲ? ଯେତେବେଳେ ଖାଦ୍ୟର ଅଭାବ ଦେଖାଗଲା, ସେଇ ସମୟରେ ବଚସା କଲେ ଏବଂ ଅନେକ ଲୋକ ପରମେଶ୍ୱରଙ୍କୁ ବଚସା କରି ପ୍ରାଣ ତ୍ୟାଗ କଲେ। ପରମେଶ୍ୱର ବଚସା କରିବା ଲୋକମାନଙ୍କୁ, ଯେଉଁମାନେ ମର୍ମର କରନ୍ତି, ଯେଉଁମାନେ କଣ ନା ସବୁବେଳେ କଣ କରନ୍ତି? ବଚସା କରନ୍ତି, କପଟି ମାନଙ୍କ ସଦୃଶ ହୃଦୟ ରଖନ୍ତି, କୌଣସି ବିଷୟରେ ମଧ୍ୟ ସନ୍ତୁଷ୍ଟ ନଥାନ୍ତି, ସେପରି ବିଷୟ ପରମେଶ୍ୱର ଚାହାନ୍ତି ନାହିଁ। କିନ୍ତୁ ପରମେଶ୍ୱର ଚାହାନ୍ତି ସର୍ବ ଅବସ୍ଥାରେ ଧନ୍ୟବାଦ ଦିଅ। Praise the Lord. ଆମମାନଙ୍କ ଅଭାବରେ ମଧ୍ୟ, ଆମମାନଙ୍କର ପ୍ରାଚୁର୍ଯ୍ୟତାରେ ମଧ୍ୟ, ଦୁଃଖରେ ମଧ୍ୟ, ସୁଖରେ ମଧ୍ୟ, ପ୍ରତିଟି ପରିସ୍ଥିତିରେ ଆମେ ମାନେ ଯେ ଧନ୍ୟବାଦ ଦେବା, ଏହା ପରମେଶ୍ୱର ଚାହାନ୍ତି। Praise the Lord. Hallelujah. ଆମମାନେ ଧନ୍ୟବାଦ ଦେବା ଦରକାର। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଏକ କୃତଜ୍ଞତାର ହୃଦୟ ମନୋଭାବ ରହିବା ଦରକାର। ଆମମାନେ ପରମେଶ୍ୱରଙ୍କ ଠାରେ କୃତଜ୍ଞତା ରହିବା ଦରକାର, ଯଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆହୁରି ଆଶୀର୍ବାଦ କରିବେ। Praise the Lord. Hallelujah. ପ୍ରଭୁଙ୍କର ମହାନ ଦାସ, ଆପଣ ମାନେ ଜାଣିଥିବେ, ଡକ୍ଟର ପିସି ଅଙ୍କଲ, ସେ ଥରେ ସାକ୍ଷ୍ୟ ଦଉଥିଲେ କଣ, ଗୋଟେ ସଭାରେ ସେ କହୁଥିଲେ, ତାଙ୍କର ଛୋଟ ଝିଅ ଯିଏ ଥିଲେ, ସେ ଶାରୀରିକ ଭାବରେ ସେ ଅକ୍ଷମ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଶାରୀରିକ ଭାବରେ ବିକଳାଙ୍ଗ ଥିଲେ। ତାଙ୍କ ପାଟିରୁ ଛେପ ବାହାରୁଥିଲା, ନା ସେ କଥା ହେଇପାରୁଥିଲେ, ନା ସେ ଚଲାବୁଲା କରିପାରୁଥିଲେ। କିଛି ମଧ୍ୟ ତାଙ୍କୁ ଭଲରେ ହେଇପାରୁନଥିଲା ତାଙ୍କ ଦ୍ଵାରା, ଅନ୍ୟର ସାହାଯ୍ୟ ନେବାକୁ ପଡୁଥିଲା। ସେ ଯେତେବେଳେ, ପିଜି ଅଙ୍କଲ ଯେତେବେଳେ ତାଙ୍କୁ ସ୍କୁଲରେ ଭର୍ତ୍ତି କରିବା ପାଇଁ ଗଲେ, ଜଏନ କରିବା ପାଇଁ ଗଲେ, ସେମାନେ ତାଙ୍କୁ ଫେରାଇ ଦେଲେ। ସବୁ ସ୍କୁଲ ବାଲା କହିଲେ, ତୁମ ଛୁଆ ତ ଭଲରେ ଚାଲି ପାରୁନାହିଁ, କଥା କହିପାରୁନାହିଁ, ସେ ତ କିଛି ଭଲରେ ରେସ୍ପନ୍ସ କରିପାରୁନାହିଁ, ସେ ପାଠ କଣ ପଢିବ? କିନ୍ତୁ ସେ ଘରେ ଆସି ପ୍ରାର୍ଥନା କଲେ, ପ୍ରାର୍ଥନା କଲେ, ପ୍ରାର୍ଥନା କଲେ। ତାପରେ ସେ ବହୁତ ରିକ୍ୱେଷ୍ଟ କଲେ ସ୍କୁଲକୁ ଯାଇ, ବିଦ୍ୟାଳୟକୁ ଯାଇ, ମୋ ଝିଅକୁ ଜଏନ କରିବା ପାଇଁ ଚାହେଁ। ସେମାନେ କହିଲେ, ତୁମ ପାଖରେ ଅଳ୍ପ ସମୟ ଅଛି। ସେମାନଙ୍କୁ, ପ୍ରଭୁଙ୍କ ଦାସଙ୍କୁ ଗୋଟେ ସୀମିତ ସମୟ ଦିଆଗଲା, ଗୋଟିଏ ମାସ କିମ୍ବା 2 ମାସ ଏପରି ସମୟ ଦିଆଗଲା। ଏଇ ସମୟ ଭିତରେ ଯଦି କିଛି ବି ଇମ୍ପ୍ରୁଭମେଣ୍ଟ ଦେଖାଯାଉ ନାହିଁ, ତାହେଲେ ଆମମାନେ କଣ କରିବୁ ନା କାଟିଦେବୁ ବା ଏଇ ସ୍କୁଲରୁ ବାହାର କରିଦେବୁ। ପ୍ରଭୁଙ୍କ ଦାସ ଆସିଲେ, ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ସେ କହିଲେ, ବିଶ୍ୱାସର ସହିତ କହିଲେ, ମୋ ଝିଅ ଭଲ ପାଠ ପଢିବ, ସମସ୍ତ ବିଷୟ ସମାଧାନ ହବ, ତାର ଶାରୀରିକ ଅକ୍ଷମତା ଦୂର ହବ। ଏବଂ ସେ ତାଙ୍କ ମସ୍ତକ ଉପରେ ହସ୍ତ ରଖି ସେ ପ୍ରାର୍ଥନା କଲେ। ଯେତେବେଳେ ସେ ସ୍କୁଲକୁ ଗଲେ, ପ୍ରଭୁ ତାଙ୍କୁ ଦୟା କଲେ, ସେ ସ୍କୁଲକୁ ଯିବା ଆରମ୍ଭ କଲେ, ପ୍ରଭୁ ତାଙ୍କୁ ଅକ୍ଷମତା ଦୂର କଲେ। ଏବଂ ସେଇ ସମୟରେ ଯେତେବେଳେ ପ୍ରଥମ ପରୀକ୍ଷା ସେ ଦଉଛନ୍ତି, ତାଙ୍କ ନମ୍ବର ପୋଜିସନ ବୋଧେ ମୁଁ ଯଦି ଠିକ ଥାଏ 50 ନମ୍ବର ଥିଲା, 50th ପୋଜିସନରେ ସେ ଥିଲେ। କିନ୍ତୁ ପ୍ରଥମ ପରୀକ୍ଷାରେ ସେ 49 ନମ୍ବରରେ ଆସିଲେ, 49 ପୋଜିସନ। ଯଦି ଆମେ ତାଙ୍କ ଜାଗାରେ ଥାନ୍ତୁ, କଣ କହିଥାନ୍ତୁ? ଆহ, ଏତେ ପରିଶ୍ରମ କଲି, ଏତେ ପ୍ରାର୍ଥନା କଲି, କିନ୍ତୁ କିଛି ମଧ୍ୟ ଫଳ ଦେଖିପାରିଲିନି। କିନ୍ତୁ ସେଇ ସମୟରେ ଯେତେବେଳେ ସେଇ ରିପୋର୍ଟ କାର୍ଡ, ସେଇ ସାନନ୍ଦ ପତ୍ର ଯେତେବେଳେ ଦେଖୁଛନ୍ତି, ସେ ପ୍ରୋଗ୍ରେସ ରିପୋର୍ଟ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର ଦାସ, ସେ ପ୍ରଭୁଙ୍କୁ ପୁରା ନାଚି କୁଦି ଧନ୍ୟବାଦ ଦେଇ କହୁଛନ୍ତି, ଯାହା ହଉ ପ୍ରଭୁ, ତୁମେ ଧନ୍ୟବାଦ ଦଉଛି ତୁମକୁ, ମୋ ଝିଅକୁ ତୁମେ ଦୟା କଲ, ଆଶୀର୍ବାଦ କଲ, ସେ 49ତମ ପଦବୀରେ ଆସିଛି ବା ପୋଜିସନରେ ଆସିଛି। ଆଗାମୀ ଦିନ ମାନଙ୍କରେ ସେ ପ୍ରକାର ଉପରକୁ 48 ନମ୍ବରରେ ଆସି, 47 ଆସି, ଏ ପ୍ରକାର ସେ କଣ କଲେ ନା ସବୁଠାରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲେ। ଆମମାନେ ଯଦି କ୍ଷୁଦ୍ର ବିଷୟରେ ଯଦି ଆମମାନେ ଧନ୍ୟବାଦୀ ହେବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପରମେଶ୍ୱର ଆମମାନଙ୍କୁ ବଡ ବଡ ବିଷୟ ଦେବେ। ପ୍ରେଜ ଲର୍ଡ। ପରମେଶ୍ୱର ଚାହାନ୍ତି ସର୍ବ ଅବସ୍ଥାରେ ଆମମାନେ ତାଙ୍କୁ ଧନ୍ୟବାଦ ଦେବା। ମୋ ପାଖରେ ଆଉ ଅଳ୍ପ ସମୟ ଅଛି, ଆଉ ମୁଁ ଅଧିକରୁ ଅଧିକ ସମୟ ନେବା ପାଇଁ ଚାହେଁ ନାହିଁ। ମୁଁ 7-8 ମିନିଟ ମଧ୍ୟରେ ମୁଁ ସମାପ୍ତ କରିବାକୁ ଚାହେଁ ଯେ ପରମେଶ୍ୱରଙ୍କର ଇଚ୍ଛା ଆମମାନେ ଜାଣିଲୁ କଣ ଅଟେ, କିନ୍ତୁ କି ପ୍ରକାର ପାଳନ କରିବା ଦରକାର। ମୁଁ ଆଉ କାହାକୁ ରଖିବାକୁ ଚାହେଁ ନାହିଁ ସମ୍ମୁଖରେ, କିନ୍ତୁ ଆମମାନଙ୍କର ଆଦର୍ଶ ଯେ ପ୍ରକାର କହିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ରଖିବାକୁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ପିତା ପରମେଶ୍ୱରଙ୍କର ଇଚ୍ଛାକୁ ସେ ପାଳନ କରୁଥିଲେ, ତାହା ମୁଁ ରଖିବାକୁ ଚାହେଁ। ଅନେକ ସମୟରେ ଆମେ କଣ ବାଧ୍ୟବାଧକତାରେ, ଆମମାନଙ୍କର ଇଚ୍ଛା ନଥିଲେ ମଧ୍ୟ, ହୃଦୟରୁ ମଧ୍ୟ ନ ଚାହିଁକି ମଧ୍ୟ ଆମମାନେ ମଣ୍ଡଳୀ ନ ଗଲେ ପାଳକ ଆଜ୍ଞା କଣ କହିବେ ପରା, ସଭା ସମିତି ନ ଗଲେ ସେ ଯାଉଛି, ମୁଁ ବି ଟିକେ ଯିବି, ମୁଁ ଟିକେ ପ୍ରାର୍ଥନା ନ କଲେ ମତେ ଲୋକମାନେ କଣ କହିବେ, ବାଧ୍ୟବାଧକତାର ସହିତ ଆମମାନେ ଅନେକ ଥର କରିଥାଉ। କିନ୍ତୁ ପରମେଶ୍ୱର ଚାହାନ୍ତି ନା ଯେ ଆମମାନେ ବାଧ୍ୟ ହଉ। ପରମେଶ୍ୱର ଚାହାନ୍ତି ଯେ ଆମମାନେ ହୃଦୟରୁ ତାହା କରିବା। ପ୍ରଥମ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଇଚ୍ଛାକୁ ହୃଦୟ ସହ ସେ ପାଳନ କରୁଥିଲେ। ଆପଣ ସମ୍ପୂର୍ଣ୍ଣ ସମର୍ପିତର ସହିତ ସେ ଇଚ୍ଛାକୁ ସାଧନ କରୁଥିଲେ। ପ୍ରେଜ ଲର୍ଡ। ସେ ଚେଷ୍ଟା କରୁଥିଲେ ଯେ କି ପ୍ରକାର ସେ ପିତାଙ୍କର ଇଚ୍ଛା ସାଧନ କରନ୍ତି। ଯୋହନ 5 ଅଧ୍ୟାୟ ତହିଁର 30 ପଦରେ ଲେଖାଯାଏ, ସେଠାରେ ଲେଖାଯାଏ, ମୁଁ ଆପଣାରୁ କିଛି କରିପାରେ ନାହିଁ, କିନ୍ତୁ ମୁଁ ଚେଷ୍ଟା କରେ ଯେ କି ପ୍ରକାର ମୁଁ ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବି। ଚେଷ୍ଟା କେତେବେଳେ ଆସିବ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ? ଯେତେବେଳେ ଆମମାନଙ୍କ ହୃଦୟରେ ବାସ୍ତବରେ ସେ କାମକୁ କରିବା ପାଇଁ ଇଚ୍ଛା ଥିବ। Praise the Lord. ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ଆମମାନଙ୍କ ହୃଦୟରେ ଇଚ୍ଛା ଥିବାର ଅଛି, ଆଗ୍ରହ ଥିବାର ଅଛି, ତେବେ ଯାଏ ଆମମାନଙ୍କ ଭିତରେ ଚେଷ୍ଟା ଆସିବ। Praise the Lord. Hallelujah. ଏଫିସୀୟ 6 ପର୍ବ ତହିଁର 6 ପଦରେ ଲେଖାଯାଏ, ଗୋଟେ ବହୁତ ଭଲ ବିଷୟ ଲେଖାଯାଏ, ଟିକେ ଦୟାକରି ପଢନ୍ତୁ। ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ ତାହା କର ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦାସ ପରି ଅନ୍ତର ସହିତ ଈଶ୍ୱରଙ୍କ ଇଚ୍ଛା ସାଧନ କର। Praise the Lord. କି ପ୍ରକାର ଈଶ୍ୱରଙ୍କର ଇଚ୍ଛା ସାଧନ କରିବା? ଅନ୍ତର ସହିତ, ଆମମାନଙ୍କ ହୃଦୟରୁ। କେହି ଜଣେ ଦେଖିବ ବୋଲି ଆମମାନେ କଣ କରିବା? ଚେୟାର ସଜାଡିବା ନାହିଁ, ଆମମାନେ ଝାଡୁ ମାରିବା ନାହିଁ। କିଏ ଜଣେ ଦେଖିବେ ବୋଲି ପ୍ରାର୍ଥନା କରିବା ନାହିଁ, ବାଇବେଲ ପଢିବା ନାହିଁ। କିଏ ଜଣେ ଦେଖିବେ ବୋଲି ସଭା ସମିତି ଯିବା ନାହିଁ। କିଏ ଜଣେ ଦେଖିବେ ବୋଲି ଆମମାନେ କିଛି କରିବା ନାହିଁ। କିନ୍ତୁ ମନୁଷ୍ୟକୁ ସନ୍ତୁଷ୍ଟ ନ କରି ବାସ୍ତବରେ ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ଅନ୍ତରରୁ ପରମେଶ୍ୱରଙ୍କର ଇଚ୍ଛାକୁ ଆମମାନେ କରିବା ଦରକାର। Praise the Lord. Hallelujah. ସେ ନିଜରୁ କିଛି କରିପାରୁନଥିଲେ ବା କରୁନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ମୁଁ ଆପଣାରୁ କିଛି କରିପାରେ ନାହିଁ, କିନ୍ତୁ ମୁଁ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କଲେ କରେ ବୋଲି ସେ କହନ୍ତି। ଦ୍ୱିତୀୟ ବିଷୟ ସେ କହୁଥିଲେ, ଯଦି ଆମେ ଦେଖିବା ଯୋହନ 4 ଅଧ୍ୟାୟ ତହିଁର 34 ପଦ, ସେ କଣ କହନ୍ତି? ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ହିଁ ମୋହର ଖାଦ୍ୟ ଅଟେ। Praise the Lord. ଖାଦ୍ୟ ଯେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଅଟେ, ଖାଦ୍ୟରୁ ଆମମାନଙ୍କୁ କଣ ମିଳେ? ଶକ୍ତି ମିଳେ, ସାମର୍ଥ୍ୟ ମିଳେ। ଖାଦ୍ୟ ଖାଇଲେ ଆମମାନଙ୍କୁ କଣ ମିଳେ? ନରିଶମେଣ୍ଟ ମିଳେ, ଆମମାନଙ୍କୁ ଏନର୍ଜି ମିଳେ। ଅର୍ଥାତ୍ ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଖାଦ୍ୟ ଖାଇବା ସକାଶ ସଦୃଶ୍ୟ ଥିଲା। ଆମମାନେ ଖାଦ୍ୟ କଥା ଆସିଲେ ଆମମାନଙ୍କୁ ବିଭିନ୍ନ ଆମମାନଙ୍କର ଫେଭରେଟ ଆଇଟମ ସବୁ ଆମମାନଙ୍କର ଚକ୍ଷୁରେ ଆସିଥିବ ବା ମାଇଣ୍ଡରେ ଆସିଥିବ। Praise the Lord. କାହାର ତ ବିରିୟାନୀ ହେଇଥିବ, କାହାର ତ ଚିକେନ କରି ହେଇଥିବ, କାହାର କଣ ହେଇଥିବ, କାହାର ଲଲିପପ ହେଇଥିବ, କଣ। ଖାଦ୍ୟ ଯେ ପ୍ରକାର ପରିତୃପ୍ତ କରିଥାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଈଶ୍ୱରଙ୍କର ଇଚ୍ଛା ଯେ ସାଧନ କରିବା ମୋ ପକ୍ଷରେ ଖାଦ୍ୟ ସଦୃଶ୍ୟ। ଅର୍ଥାତ୍ ମୁଁ ଖାଦ୍ୟ ଖାଇଲେ ଯେମିତି ମତେ ସନ୍ତୁଷ୍ଟ ଲାଗେ, ପରିତୃପ୍ତ ଲାଗେ, ଗୋଟେ ପ୍ଲେଟ ବିରିୟାନୀ ଖାଇଲେ ମତେ କେମିତି ଲାଗିବ? ମଜା ପୁରା। Praise the Lord. ବହୁତ ଆରାମ, ବହୁତ ପୁରା, ଆଉ କିଛି ଦରକାର ନାହିଁ ସେଦିନ। ଆଉ ରାତିରେ ନ ଖାଇଲେ ମଧ୍ୟ ଚଳିବ, ପୁରା ପେଟେ ଖାଇ ଦେଇଥିବି ପୁରା। ଆମମାନେ କଣ ଏତେ ଆମମାନେ ସନ୍ତୁଷ୍ଟ ହେଇଯାଉ ଖାଦ୍ୟ ଖାଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଖାଦ୍ୟ ଖାଇବା ସମୟରେ ଯେମିତି ବା ଖାଦ୍ୟ ସଦୃଶ୍ୟ ସନ୍ତୁଷ୍ଟି ମତେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ଦ୍ଵାରା ମିଳେ। Praise the Lord. କେତେ ବଡ କଥା ଦେଖନ୍ତୁ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ। ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ସେମିତି ନେବା ଦରକାର। ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ସେମିତି ପ୍ରାଧାନ୍ୟ ଦେବା ଦରକାର। ଖାଦ୍ୟ ଖାଇବା ଯେତେ ଜରୁରୀ, ତାଠାରୁ ଅଧିକ ଜରୁରୀ ପିତାଙ୍କର ଇଚ୍ଛା ସାଧନ କରିବା ହେବା ଦରକାର। ତୃତୀୟ ବିଷୟ, ପରମେଶ୍ୱର ସେ କହିଲେ, ମୁଁ କାହିଁକି ଜଗତରେ ପ୍ରେରିତ ହେଇଛି? ଯେ ପ୍ରକାର ମୁଁ ପିତାଙ୍କର ଇଚ୍ଛା ସାଧନ କରେ। ଯୋହନ 6ର 38ରେ ସେ କହିଲେ, ମୁଁ ମୋର ଇଚ୍ଛା ସାଧନ କରିବାକୁ ଆସିନାହିଁ, କିନ୍ତୁ ପିତାଙ୍କର ଇଚ୍ଛା, ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା ପାଇଁ ମୁଁ ଜଗତରେ ଅବତୀର୍ଣ୍ଣ ହେଇଛି। ଆମମାନେ ଅନେକ ଥର କହିଥାଉ, "ମାଇ ଲାଇଫ ମାଇ ରୁଲ"। ଅନେକଙ୍କର ଗାଡିରେ ଲେଖା ହେଇଥିବ କିମ୍ବା ଅନେକ ଲୋକ ନିଜର କଣ ବାୟୋରେ, ନିଜର ହ୍ୱାଟ୍ସଆପ କିମ୍ବା ଇନଷ୍ଟାର ବାୟୋ ରଖିଥିବ, "ମାଇ ଲାଇଫ ମାଇ ରୁଲ"। ଅର୍ଥାତ ମୋର ଜୀବନ, ମୋର ଇଚ୍ଛା, ମୁଁ ଯୋଉଟା କହିଲି, ତମର କଣ କହିବାକୁ? Who are you to say? ତମେ କିଏ କହିବାକୁ? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଏଇଟା ମୋର ଜୀବନ ନୁହେଁ ବା ମୋର ଇଚ୍ଛା ନୁହେଁ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ସାଧନ କରିବାକୁ ଆସିଛି। ଆମମାନଙ୍କର ଜୀବନରେ ଏଇ ବିଷୟରେ ରହିବା ଦରକାର। ମାଇ ଲାଇଫ ମାଇ ରୁଲ ନାହିଁ, my life God's will ହେବା ଦରକାର। My life God's rule ହେବା ଦରକାର। Praise the Lord. Hallelujah. ସେଥିପାଇଁ ସେ କହୁଥିଲେ ଯେ ମୁଁ ମୋର ଇଚ୍ଛା ସାଧନ କରିବାକୁ ଅବତୀର୍ଣ୍ଣ ହେଇନାହିଁ, କିନ୍ତୁ ପିତାଙ୍କର ଇଚ୍ଛା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି କହିଲେ, ଆପଣ କ୍ରୁଶ ବହନ କର? ଆପଣ କ୍ରୁଶ ବହନ କରିବାର ଅର୍ଥ କଣ ଅଟେ? ନିଜର ଇଚ୍ଛାକୁ ମାରିବା ଅଟେ। ନିଜର ଇଚ୍ଛା ଠାରୁ ଅଧିକ ପରମେଶ୍ୱରଙ୍କର ଇଚ୍ଛାକୁ ପ୍ରାଧାନ୍ୟ ଦେବା ଅଟେ। Praise the Lord. ମୁଁ ଆଉ ଅଧିକରୁ ଅଧିକ ଗୋଟେ 2 କିମ୍ବା 3 ମିନିଟ ମଧ୍ୟରେ ଶେଷ କରିବାକୁ ଚାହେଁ। ଆମମାନେ କଣ କରିବା ଦରକାର? ପରମେଶ୍ୱରଙ୍କର ଇଚ୍ଛାକୁ ଆମମାନଙ୍କର ଇଚ୍ଛା ଠାରୁ ଅଧିକ ପ୍ରାଧାନ୍ୟ ଦେବା ଦରକାର। ନେକ୍ସଟ ବିଷୟ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେ କଠିନ ହେଲେ ମଧ୍ୟ ପିତାଙ୍କର ଇଚ୍ଛାକୁ ସାଧନ କରୁଥିଲେ। ଆମମାନେ ସବୁବେଳେ କମ୍ଫର୍ଟ ଜୋନରେ ରହିବାକୁ ଚେଷ୍ଟା କରୁ। Praise the Lord. ସବୁ ପୁରା ଖାଇବା ପିଇବା ଠିକ ଥିବ, ରୁମ ଠିକ ଠାକ ଥିବ, ସବୁ ପଇସା ପତ୍ର ଥିବ, ସବୁ ଠିକ ଥିଲେ ନା ସେବା କରିବି। ପଇସା ନଥିବ, ପାଣିପାଗ ଟିକେ ଠିକ ନଥିବ, ଆମମାନେ କଣ, ବର୍ଷା ହଉଥିଲେ ମଧ୍ୟ ବାଇକ ରାଇଡରେ ପଳେଇବା, ମଜା। ବର୍ଷା ହଉଥିଲେ ନାଚି ପାରିବା, ବର୍ଷା ହଉଥିଲେ ରିଲ୍ସ ବନେଇ ପାରିବା, ବର୍ଷା ହଉଥିଲେ ସବୁ କରିବା, କିନ୍ତୁ ବର୍ଷା ହେଲେ ପ୍ରେୟର ଯାଇ ହବ ନାହିଁ। ଏଠି ଏବେ ବାହାରୁଥିଲି, ବର୍ଷା ହେଇଗଲା, କଣ କରିବା? ଦେଖବା, ବର୍ଷା କମୁଛି ବୋଲେ ଯାଇ ହବ, ନହେଲେ ନାହିଁ ଆଉ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, we have to fulfill God's will even if it is tough. Praise the Lord. ଆମମାନଙ୍କର କମ୍ଫର୍ଟ ଜୋନ ରୁ ବାହାରିକି ଆମମାନଙ୍କୁ ପ୍ରଭୁଙ୍କର ଇଚ୍ଛା ସାଧନ କରିବାକୁ ପଡିବ। ସେଦିନ ଗେତ୍ସିମନିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ପ୍ରେୟର କଲେ, କଣ ପ୍ରାର୍ଥନା କଲେ? ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଯଦି ଆମେ ଦେଖିବା, ମାଥ୍ୟୁ 26ର 39ରେ ଲେଖାଯାଏ, ପୁଣି ଲୁକ 22ର 42ରେ ମଧ୍ୟ ଲେଖାଯାଏ, ହେ ପ୍ରଭୁ, ହେ ପିତା ପରମେଶ୍ୱର, ଯଦି ହେଇପାରେ ଏଇ ପାନ ପାତ୍ର ମୋ ସମ୍ମୁଖରୁ ଦୂର କର, ତଥାପି ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା। କାହିଁକି ସେ ଦୂର କରିବାକୁ କହିଲେ? ବାସ୍ତବରେ ବହୁତ କଠିନ ବିଷୟ ଥିଲା। ବାସ୍ତବରେ ସେଇ ଯନ୍ତ୍ରଣା, କ୍ରୁଶର ଯନ୍ତ୍ରଣା, ସେ କୋରଡା ପ୍ରହାର, ସେ କଣ୍ଟାର ମୁକୁଟ, ସେ ବର୍ଚ୍ଛାର ଆଘାତ, ସେ କ୍ରୁଶର ବୋଝ ବା ସେଇ ପାପର ବୋଝ ବହୁତ ଅସହ୍ୟ ଥିଲା। ସେଥିପାଇଁ ସେ କହୁଥିଲେ, ଯଦି ହେଇପାରେ ପ୍ରଭୁ, ଏଇ ପାନ ପାତ୍ର ମୋ ସମ୍ମୁଖରୁ ଦୂର କର, କିନ୍ତୁ ତୁମର ଇଚ୍ଛା ହଉ। ଯଦି ତୁମର ଇଚ୍ଛା ଅଟେ, ମୁଁ ଭୋଗ କରିବି, ନହେଲେ ମୁଁ କଣ କରିବି, ଏଇଟା ତୁମ ସମ୍ମୁଖରୁ, ମୋ ସମ୍ମୁଖରୁ ଦୂର ହେଇଯାଉ, କିନ୍ତୁ ତୁମର ଇଚ୍ଛା ହଉ। ଆମମାନଙ୍କ ଜୀବନରେ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମମାନେ ସାକ୍ରିଫାଇସ କରିବାକୁ ଶିଖିବାର ଅଛି। ପ୍ରଭୁଙ୍କର ଇଚ୍ଛା, ମାନେ କମ୍ଫର୍ଟ ଜୋନରେ ରହି କହିଲେ ଆମେ ପ୍ରଭୁଙ୍କ ଇଚ୍ଛା କରିପାରିବା ନାହିଁ। ସେମିତି ହେଇଥିଲେ ପ୍ରଭୁ ସ୍ୱର୍ଗରୁ ଥାଇ ହିଁ କଣ ଗୋଟେ ଯାଦୁ କରିଦେଇଥାନ୍ତେ, କଣ କରିଦେଇଥାନ୍ତେ, ସବୁ ମାନବ ଜାତି ଉଦ୍ଧାର ପାଇଥାନ୍ତେ। ତାଙ୍କୁ ସେଇ କମ୍ଫର୍ଟ ଜୋନ ରୁ ବାହାରିବାକୁ ପଡିଲା, ସେ ମହିମାକୁ ଛାଡି ଆସିବାକୁ ପଡିଲା ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ। Praise the Lord. ଆମମାନେ ପିତାଙ୍କର ଇଚ୍ଛାକୁ କୌଣସି ଯେତେ ପ୍ରତିକୂଳ ପରିସ୍ଥିତି ହଉ, ଯେତେ ଟଫ୍ ହଉ, ଯେତେ ଡିଫିକଲ୍ଟ ହଉ, ଆମମାନେ ପାଳନ କରିବା ଦରକାର, ଯେ ପ୍ରକାର ଆମମାନଙ୍କର ଆଦର୍ଶ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଲେ। Praise the Lord. Hallelujah. ପୁଣି ଆଗାମୀ ବିଷୟ ମୁଁ କହିବାକୁ ଚାହେଁ ଯେ ପିତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ କରୁଥିଲେ ନା, ପିତାଙ୍କର ଇଚ୍ଛାକୁ ଓଭରଟେକ୍ କରୁନଥିଲେ ବା ପିତାଙ୍କର ଇଚ୍ଛାର ବିରୁଦ୍ଧରେ ଯାଉନଥିଲେ। ଅନେକ ସମୟରେ ଆମେ ଯଦି ଦେଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଛି କିଛି କାମ କରିବା ଆଗରୁ ସେ ରହି ଯାଉଥିଲେ, ଅଗ୍ରସର ହଉନଥିଲେ। କାନା ନଗରରେ ଯେତେବେଳେ ସେଇ ଦ୍ରାକ୍ଷାରସ ସରିଗଲା, ମରିୟମ ଆସି କଣ କହୁଛନ୍ତି? ଆଦେଶ ଦିଅ, କିଛି ଗୋଟେ କର। ଯଦି ଆମେ ପଢିବା ଯୋହନ 2ର 4 ଅନୁସାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ହେ ନାରୀ, ମତେ ଏଥିରେ କାହିଁକି ଜଡିତ କରୁଛ? ମୋର ସମୟ ଉପସ୍ଥିତ ହେଇନାହିଁ। ସେ ଚାହିଁଲେ କହିପାରିଥାନ୍ତେ, ମତେ ତ ପୁରା ପାୱାର ଅଛି, ମତେ ଶକ୍ତି ଅଛି, ହେଇଯାଉ ପୁରା ଫୁଲ ବୋଲି କହିଲେ ନା। ସେ ୱେଟ୍ କଲେ, ପ୍ରଭୁ ମତେ କେତେବେଳେ କହିବେ, ସେଇ ସମୟରେ ମୁଁ କାର୍ଯ୍ୟ କରିବି। We have to wait for the will of God. ଆମମାନଙ୍କୁ ପରମେଶ୍ୱରଙ୍କର ଇଚ୍ଛା ପାଇଁ ୱେଟ୍ କରିବାକୁ ପଡିବ, ଅପେକ୍ଷା କରିବାକୁ ପଡିବ। ଅନେକ ସମୟରେ ଆମେ ତରବର ହେଇକି ଆମମାନେ କଣ ଜମ୍ପ କରିଦେଇଥାଉ। ଆଜି ଗୋଟେ ସତ କଥା ମୁଁ କହିବାକୁ ଚାହେଁ, ଆଉ ୟୁଟ୍ୟୁବରେ ଲାଇଭ ଥିଲେ ମଧ୍ୟ ମତେ ଏ ପ୍ରକାର ମନେ ହୁଏ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯୋଉ ନିନ୍ଦା ତାଡନା ଯୋଉ ଘଟୁଛି, ଆର ଗୋଟେ ମୁଖ୍ୟ ବିଷୟ ହେଉଛି ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ କାମ କରିବା ଦ୍ୱାରା। ପ୍ରଭୁ କହିନଥିବେ, ସେ ଜାଗାରେ ଆଗରେ ଡେଇଁ ପଡିଥିବା। ପ୍ରଭୁଙ୍କର ଇଚ୍ଛା ନଥିବ, ସେ ଜାଗାରେ ଆଗରେ କଣ ପବ୍ଲିସିଟି ପାଇଁ ଅବଭିୟସଲି ସେଇଟା ହବ। ଆମମାନେ ପ୍ରଭୁଙ୍କର ଇଚ୍ଛା ପାଇଁ ଅପେକ୍ଷା କରିବାକୁ ପଡିବ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପିତାଙ୍କର ଇଚ୍ଛାକୁ ସେ ଓଭରଟେକ୍ କରୁନଥିଲେ, ପ୍ରଭୁଙ୍କର ଇଚ୍ଛାକୁ ସେ ଅପେକ୍ଷା କରୁଥିଲେ। ପରବର୍ତ୍ତୀ ସମୟରେ ସେ କାନା ନଗରରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, କିନ୍ତୁ ସେ ଅପେକ୍ଷା କଲେ, ପ୍ରଭୁ ମତେ କେତେବେଳେ କହିବେ। Praise the Lord. ଆମମାନଙ୍କ ଜୀବନ ମଧ୍ୟ ରହିବା ଦରକାର। ଦାଉଦ କହନ୍ତି, ମୁଁ ଶେଷ କରିବାକୁ ଚାହେଁ, ଗୀତ ସରି ଗୀତ ସଂହିତା 40:8 ଅନୁସାରେ, ତୁମର ଇଚ୍ଛା ପାଳନ କରିବା ପାଇଁ ମୋର ସନ୍ତୋଷ। ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଇଚ୍ଛା ପାଳନ କରିବା ଆମମାନଙ୍କର ସନ୍ତୁଷ୍ଟି ହେବା ଦରକାର। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଦୟା କରନ୍ତି। ଏଫିସିୟ 5 ପର୍ବ 16 ପଦରେ ଲେଖାଯାଏ, ସମୟ ଅତି ଅଳ୍ପ ଅଟେ, ଏଣୁ ନିର୍ବୋଧ ନ ହୋଇ, ମୂର୍ଖ ସଦୃଶ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ ଜାଣିବାର ଅଛି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ଇଚ୍ଛାକୁ ଆମମାନେ ପାଳନ କରିବାର ଅଛି। ପ୍ରଭୁଙ୍କର ଇଚ୍ଛାକୁ ଆମମାନେ କଣ କରିବା ଦରକାର? ପ୍ରଭୁଙ୍କର ଇଚ୍ଛା ପାଳନ କରିବା ଦରକାର। ଗୋଟିଏ କଥା କହି ମୁଁ ମୋର ସମାପ୍ତ କରିବାକୁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆପଣ ମାନଙ୍କୁ ଟିକେ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ନେଲେ ଆଉ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଲୁକ ଲିଖିତ ସୁସମାଚାରରେ ଲେଖାଯାଏ ତାହା, ଆଉ ସେ ପ୍ରାର୍ଥନା କରିବା କ୍ଷଣି କପୋତ ଉପରେ ପବିତ୍ର ଆତ୍ମା ଆସୁଛନ୍ତି ଆଉ ପ୍ରଭୁ ପରମେଶ୍ୱରଙ୍କର ଗୋଟେ ବାଣୀ ଆସୁଛି, "ହେ ଆମର ପ୍ରିୟ ପୁତ୍ର, ତୁମଠାରେ ଆମର ପରମ ସନ୍ତୋଷ।" ତ ଚିନ୍ତା କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ କିଛି କରୁନଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ କ୍ରୁଶାର୍ପିତ ହେଇନଥିଲେ, ସେ ସମୟ ସେବା କାର୍ଯ୍ୟ ଆରମ୍ଭ ହେଇନଥିଲା, କିନ୍ତୁ ପ୍ରଭୁ କାହିଁକି କହିଲେ ପରମେଶ୍ୱର ଯେ ଆମେ ପରମ ସନ୍ତୋଷ? ଏଥିପାଇଁ କହିଲେ ଯେ ସେ ପିତାଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ଜଗତରେ ଅବତୀର୍ଣ୍ଣ କଲେ। Praise the Lord, hallelujah. ପିତାଙ୍କୁ ସନ୍ତୁଷ୍ଟ କରିବାର ମାଧ୍ୟମ ହଉଛି ଆମେ ତାଙ୍କ ଇଚ୍ଛାକୁ ପାଳନ କରିବା ଦରକାର। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କିଛି ବିଷୟ ରଖିଛି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କର ଇଚ୍ଛା ପାଳନ ନ କଲେ ଆମମାନେ କଦାପି ସ୍ୱର୍ଗ ରାଜ୍ୟରେ ଯାଇପାରିବା ନାହିଁ। ଯଦି ଆମେ ମାର୍କରେ ଦେଖିବା, ପିତାଙ୍କର ଇଚ୍ଛା ସାଧନ ନ ଯଦି ଆମେ କରିବା, ଆମେ ଯୀଶୁ ଖ୍ରୀଷ୍ଟଙ୍କର ଭାଇ ଭଉଣୀ ହେବା। Praise the Lord. ପିତାଙ୍କର ଇଚ୍ଛାକୁ ଆମେ ସାଧନ କରିବା ଦରକାର। ଆମମାନଙ୍କ ଜୀବନରେ ଏହା ହିଁ ଆମମାନଙ୍କର ମୂଳ ମନ୍ତ୍ର ହେବା ଦରକାର। ଏହା ହିଁ ଆମମାନଙ୍କ ଜୀବନର ବାସ୍ତବ ଆସାଇନମେଣ୍ଟ, ପ୍ରଥମ କର୍ତ୍ତବ୍ୟ ଏହା ଅଟେ ଯେ ତାଙ୍କର ଇଚ୍ଛାକୁ ପାଳନ କରିବା। ପ୍ରଭୁ ଏଇ ସମସ୍ତ ବିଷୟ ଦ୍ଵାରା, ଏଇ ବାକ୍ୟ ଦ୍ଵାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ